एटा देखो दर्शक बंधु धरणी कूअर पानी देखी पारे जो कूअरु से कूअरु बर्तमान हमको पानी मिली पीवाई धरणी कूअर पानी आम आत्मा शांति होगा गंगा पानी पीला ठंडा माने भाई एति खरारे पानी पूरा चमकेला दोहलेला जो पियो समस्ते। नमस्कार जय जगन्नाथ जय माता रानी आपको स्वागत कर आउ एक वीडियो को आज आम धरणीधर जयंती जाऊँ धरणीधर ग्राम कुस्मिता ग्राम को जोटी आम भूमिपुत्र महान विप्लवी धरणीधर जन्मग्रहण करते गाँ को जावा परिवार सहित भेट करवा एवं देखा कुस्मितार लोक मैंने किपर जीवन यापन कर बसवास कर सरकार तरफ कौन डेभलपमेंट होती गाँव में आज जीवा चलते देखा। दर्शक बंधु धरणीधर गाँ को जीवा सहित चलतु जाना धरणीधर विषय संक्षेप। दर्शक बंधु महान विप्लवी धरणीधर नायक आम केन्दुझर जिलार कुस्मिता गाँव में जन्मग्रहण करते 1864 मसीहा मे मास 5 तारिख दिन एक गरीब परिवार रे से जन्मग्रहण करते। पिता नाम लक्ष्मण नायक एवं माता नाम बाईगणी देई थिला। ସେହି ସମୟରେ ଧରଣୀଧରଙ୍କର ପିତା ଲକ୍ଷ୍ମଣ ନାୟକ ଥିଲେ କୁସ୍ମିତା ଗ୍ରାମର ପ୍ରଧାନ। ମହାରାଜା ଧନୁର୍ଜୟ ନାରାୟଣଙ୍କ ଦ୍ୱାରା ଶିକ୍ଷାର ବିକାଶ ପାଇଁ ସେତେବେଳେ କୁସ୍ମିତା ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଧରଣୀଧର ସେଠାରେ ଶିକ୍ଷା ଲାଭ କରି ଭଲ ମାର୍କ ରଖି ପାସ୍ ହୋଇଥିବାରୁ ମହାରାଜା ଏକଥା ଜାଣି ତାଙ୍କୁ କଟକ ପଠାଇଥିଲେ ଆଉ କେନ୍ଦୁଝର କୋଠରରେ ରଖି ତାଙ୍କୁ ପାଠ ପଢ଼ା କରାଇଥିଲେ ଏବଂ ସେଠାରେ ସେ ସର୍ଭେ ସ୍କୁଲରେ 3 ବର୍ଷ ପାଠ ପଢ଼ି 1885 ମସିହାରେ କେନ୍ଦୁଝର କଚେରୀରେ ସର୍ଭେୟର ଭାବେ କାମ କରିଥିଲେ। ଅତ୍ୟନ୍ତ କର୍ତ୍ତବ୍ୟନିଷ୍ଠ ଏବଂ କଠିନ ପରିଶ୍ରମୀ ଓ ସାଧୁ ବ୍ୟକ୍ତିତ୍ୱ ହୋଇଥିବାରୁ ଧରଣୀଧର ରାଜାଙ୍କର ଖୁବ୍ ଶୀଘ୍ର ପ୍ରିୟଭାଜନ ହୋଇପାରିଥିଲେ। ରାଜାଙ୍କ ପାଖରେ ଧରଣୀଧରଙ୍କୁ ବଦନାମ କରିବା ପାଇଁ ଏବଂ ନିଲମ୍ବିତ କରିବା ପାଇଁ ଥିଲା ବିଚିତ୍ରାନନ୍ଦଙ୍କର ଏକ ଷଡ଼ଯନ୍ତ୍ର। ଯେଉଁ ଷଡ଼ଯନ୍ତ୍ର କେବଳ ରଚାଯାଇଥିଲା ମାଛକନ୍ଦଣା ନଦୀର ପ୍ରକଳ୍ପ ପାଇଁ। ସେ ସେହି ସମୟରେ ଥିଲେ କେନ୍ଦୁଝର କଚେରୀର ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ ଏବଂ ଏହି ମାଛକନ୍ଦଣା ନଦୀର ଆକଳନ ଦେବାନ ଫକୀରମୋହନ ସେନାପତି କରିଥିଲେ। 10,000 ଟଙ୍କାରେ ଏହି ମାଛକନ୍ଦଣା ବନ୍ଧଟିକୁ ସେହି ସମୟରେ ବନାଯାଇଥିଲା ଏବଂ ବଡ଼ ଘାଗରା ବନ୍ଧଟି ଆପଣମାନେ ଦେଖୁଛନ୍ତି ଏହି ବନ୍ଧଟି ଆମ ଲୋକମାନଙ୍କର ଲହୁରେ ବନାଯାଇଛି। ବିଚିତ୍ରାନନ୍ଦ ଏହି ମାଛକନ୍ଦଣା ନଦୀ ପ୍ରକଳ୍ପରେ ଅନେକ କେନ୍ଦୁଝରବାସୀଙ୍କୁ ବେଠି କଟେଇଛନ୍ତି, ଚାବୁକ ପାର ଦେଇଛନ୍ତି, ଅନେକ ଅତ୍ୟାଚାର ଅନ୍ୟାୟ କରିଛନ୍ତି ଏହି କେବଳ ବନ୍ଧଟି ପାଇଁ। ଏହି ବନ୍ଧ ପାଇଁ ହେଇଥିଲା ଏକ ମହାସଂଗ୍ରାମ ଯାହାକୁ ବିପ୍ଳବୀ ଧରଣୀଧର ନାୟକ ଆରମ୍ଭ କରିଥିଲେ। ବେଠି ପ୍ରଥା ଏବଂ ଯେଉଁ ଇଂରେଜ ମାନଙ୍କର ଅତ୍ୟାଚାର ଏବଂ ଯେଉଁ ବିନା ମଜୁରୀରେ କାମ କରାଇବା, ଚାବୁକ ପାର ଦେବା, ଏଇସବୁ ଯେଉଁ ରାଜାଙ୍କର ଆଉ ଇଂରେଜ ମାନଙ୍କର ଯେଉଁ କ୍ରୂର ମନୋଭାବ ଥିଲା ସେସବୁ ବିରୁଦ୍ଧରେ କେବଳ ଜଣେ ହିଁ ସ୍ୱର ଉତ୍ତୋଳନ କରିଥିଲେ, ସିଏ ହେଲା ଧରଣୀଧର ନାୟକ। ମହାନ ବିପ୍ଳବୀ ଧରଣୀଧର ନାୟକ ପ୍ରଥମ ଏମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ବ୍ୟକ୍ତି ଥିଲେ ଯିଏକି ବେଠି ପ୍ରଥା, ମାଗର ଆଉ ଯେଉଁ ରାଜାଙ୍କର ଅତ୍ୟାଚାର ଅନ୍ୟାୟ ଇଂରେଜ ମାନଙ୍କର ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ କେବଳ ଏଇ ବେଠି ପ୍ରଥା ଉପରେ। ସେ ପ୍ରଥମ ବ୍ୟକ୍ତି ଯିଏ ବେଠି ପ୍ରଥା ଉପରେ ଆନ୍ଦୋଳନ କରି ଏହି ବେଠି ପ୍ରଥାକୁ କାରାବାସ ଗଲା ପରେ ମଧ୍ୟ ହଟାଇଥିଲେ ଏବଂ ଲୋକମାନେ ସଠିକ ମଜୁରୀ ଭାବେ ତାପରେ କାମ କରିଥିଲେ। ତେଣୁ ଆମ ଧରଣୀଧର ବହୁତ ମହାନ ବ୍ୟକ୍ତି ଯିଏ ସାହସ କରିକି ଇଂରେଜ ବିରୁଦ୍ଧରେ ଏବଂ ରାଜାଙ୍କ ବିରୁଦ୍ଧରେ ଏତେ ବଡ଼ ପଦକ୍ଷେପ ନେଇଥିଲେ। ଦର୍ଶକ ବନ୍ଧୁ ଆମର ଯେଉଁ ବଡ଼ ଘାଗରାର ଡ୍ୟାମ୍ ତାକୁ ମାଛକନ୍ଦଣା ଡ୍ୟାମ୍ ସେ ସମୟରେ କୁହାଯାଉଥିଲା। ମାଛକନ୍ଦଣା ନଦୀ ବନ୍ଧ ତାର ନାମ ଆକ୍ଚୁଆଲିରେ। ସେହି ସମୟରେ ଚାଲିଥିଲା ଦର୍ଶକ ବନ୍ଧୁ ସିଂହଭୂମିର ବିବାଦ କାହା ସହିତ ଆମ କେନ୍ଦୁଝର ସହିତ। ସେ ବିବାଦକୁ ସଲ୍ଭ କରିବା ପାଇଁ ପଠା ହେଇଥିଲା ଧରଣୀଧର ନାୟକକୁ ଏବଂ ଚମ୍ପୁଆରେ ସମସ୍ତ ମାପଯନ୍ତ୍ର ଅଛି ବୋଲି ମିଛ ସତ କହି ତାଙ୍କୁ ପଠା ହେଇଥିଲା। କେନ୍ଦୁଝର କୌଣସି ଜିନିଷ ଦିଆଯାଇନଥିଲା। କିଛି କର୍ମଚାରୀ ସହିତ ଧରଣୀଧର ଯାଇଥିଲେ ଏବଂ ସିଂହଭୂମିର ବିବାଦ ସିଏ ସଲ୍ଭ କରିବା ପାଇଁ ଚମ୍ପୁଆରେ ମାପଯନ୍ତ୍ର ଖୋଜିଲେ ପାଇଲେ ନାହିଁ। ପାଦରେ ମାପିକି ଧରଣୀଧର ସୀମା ବିବାଦକୁ ସଲ୍ଭ କରିଦେଇଥିଲେ। ଧରଣୀଧର ଜଣେ ବିଦ୍ୱାନ ଏବଂ ବହୁତ ଚତୁର ବ୍ୟକ୍ତି ଥିଲେ। ସେ
ପାଦରେ ମାପ କରିକି ସୀମାବେଦକୁ ସଲ୍ଭ କରିଥିଲେ ଏବଂ ରିପୋର୍ଟ ବନେଇଥିଲେ। ତାଙ୍କ କର୍ମଚାରୀମାନେ ସେଇ ଚିଠି ଏବଂ ରିପୋର୍ଟକୁ ଧରିକି ଆସିଥିଲେ, କାରଣ ଧରଣୀଧର ନାୟକଙ୍କର ବଡ଼ ଭଉଣୀ ପଦମପୁରରେ ବିବାହିତ ଥିଲେ। ତ ତାଙ୍କ ଭଉଣୀ ଘରେ ଯାଇ କିଛି ଦିନ ସମୟ କାଟିବା ପାଇଁ ସେ ଚାହୁଁଥିଲେ, ତେଣୁ ସେ ଛୁଟି ଦରଖାସ୍ତଟି ରାଜାଙ୍କୁ ଲେଖିଥିଲେ। ସେ ଛୁଟି ଦରଖାସ୍ତ ସହିତ ରିପୋର୍ଟକୁ ମଧ୍ୟ କର୍ମଚାରୀଙ୍କ ହାତରେ ଦେଇଥିଲେ ରାଜାଙ୍କୁ ଦେବା ପାଇଁ। କିନ୍ତୁ କର୍ମଚାରୀମାନେ ତାହାକୁ ନେଇକି ବିଚିତ୍ରାନନ୍ଦକୁ ଦେଇଥିଲେ ଏବଂ ବିଚିତ୍ରାନନ୍ଦ ସେଇ ଚିଠିକୁ ଲୁଚେଇକି ଧରଣୀଙ୍କ ବିରୁଦ୍ଧରେ ଏକ ବିରାଟ ଷଡ଼ଯନ୍ତ୍ର ରଚିଥିଲେ। ଧରଣୀଙ୍କୁ ବିଦ୍ରୋହୀ, ଦେଶଦ୍ରୋହୀ, ରାଜ୍ୟଦ୍ରୋହୀ ବୋଲି ରାଜାଙ୍କ ସାମ୍ନାରେ ପରିଚିତ କରାଇ ରାଜାଙ୍କ ମନରେ ତାଙ୍କ ପ୍ରତି କ୍ରୂର ଭାବ ଆଣି ତାଙ୍କୁ ବନ୍ଦୀ କରାଇବାର ଷଡ଼ଯନ୍ତ୍ର ରଚିଥିଲେ। କି ସେ ସମୟରେ ବିଚିତ୍ରାନନ୍ଦ ଧରଣୀଙ୍କୁ ବହୁତ ଘୃଣା କରୁଥିଲେ ଏବଂ ସିଏ ଧରଣୀଙ୍କର ଯେଉଁ ଦରଖାସ୍ତ, ଛୁଟି ଦରଖାସ୍ତଟିକୁ ଲୁଚେଇ ଦେଇଥିଲେ ଏବଂ ତାଙ୍କ ରିପୋର୍ଟକୁ ଲୁଚେଇ ଦେଇଥିଲେ। ଏଇସବୁ ଜିନିଷକୁ ଲୁଚେଇକି ରାଜାଙ୍କ ପାଖରେ ଧରଣୀଙ୍କ ବିରୁଦ୍ଧରେ ସେ କହିଥିଲେ ରାଜାଙ୍କୁ କି ଧରଣୀଧର ଯାଇକି ସିଂହପୁରରେ ଲୋକମାନଙ୍କୁ ଏକଜୁଟ କରିକି ରାଜାଙ୍କ ବିରୁଦ୍ଧରେ ଏକ ଆନ୍ଦୋଳନ ସୃଷ୍ଟି କରୁଛନ୍ତି ଏବଂ ରାଜାଙ୍କ ବିରୁଦ୍ଧରେ ରାଜାଙ୍କୁ ମାରିବା ପାଇଁ, ଗାଦିଚ୍ୟୁତ କରିବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି। ଏହିପରି ମିଛ ବୟାନ ଦେଇକି ରାଜାଙ୍କ ମନରେ ଧରଣୀଙ୍କ ପାଇଁ ଏକ ଆକ୍ରୋଶ ଭାବ ନେଇ ଆସିଲେ। ଏବଂ ଦର୍ଶକ ବନ୍ଧୁ, ତାପରେ ଧରଣୀଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ଜାରି ହେଲା। ଧରଣୀଧର ଯେତେବେଳେ ଜାଣିବା ପାଇଁ ପାଇଲେ, ଛୁଟି ସାରିକି ଯେତେବେଳେ କେନ୍ଦୁଝର ଆସିଲେ, ଜାଣିବା ପାଇଁ ପାଇଲେ କି ତାଙ୍କ ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର ରଚା ହେଇଛି, ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବାହାରିଛି, ତେଣୁ ସେ କେନ୍ଦୁଝର ଆଉଥରେ ତାଙ୍କ ଭଉଣୀ ଘରକୁ ରିଟର୍ଣ୍ଣ ପଳେଇଲେ। ଯାଇକି ସେ ସେଠାରେ ବୈଠକ କଲେ କ'ଣ ସବୁ ହେଇଛି। ସେହି ସମୟରେ ଚାଲିଥିଲା ମାଛକନ୍ଦଳା ଡ୍ୟାମ୍ର ପ୍ରକଳ୍ପର କାମ ଏବଂ ବିଚିତ୍ରାନନ୍ଦ ଯେହେତୁ ଏଇ କାମକୁ ନେଇଥିଲେ, ତେଣୁ ସେ କ'ଣ କରୁଥିଲେ, ଗାଁରେ ଥିବା ଅଧିବାସୀମାନଙ୍କୁ, ଗରିବ ଅଧିବାସୀମାନଙ୍କୁ ବେଠି ପ୍ରଥାରେ ଆଣିକି ବେଠିରେ କାମ କରାଉଥିଲେ। ବିନା ମଜୁରୀରେ କାମ କରୁଥିଲେ। ନା ଖାଇବା, ନା ପିଇବା, ଖରା ତରାରେ ମେ ମାସରେ ଆପଣମାନେ ଜାଣିଥିବେ କେମିତି ଖରା ପଡ଼ୁଛି। ଖରା ତରା ଲୋକମାନଙ୍କୁ ଚାବୁକ ପାହାର ଦେଇକି ଅତ୍ୟାଚାର କରିକି ସେମାନଙ୍କୁ କାମ କରାଉଥିଲେ। ଧରଣୀଧର ଯେତେବେଳେ ଜାଣିଲେ ଏବଂ ଲୋକମାନେ ଯେତେବେଳେ ରାଜାଙ୍କୁ ଜଣାଇଲା ପରେ ବି ଅସଫଳ ହେଲେ, ସେତେବେଳେ ଏକ ବିଦ୍ରୋହ ସୃଷ୍ଟି ହେଇଥିଲା ରାଜାଙ୍କ ବିରୁଦ୍ଧରେ ଉପରେ। ସେସବୁ ଜିନିଷକୁ ଧରଣୀଧର ବନ୍ଦ କରିବା ପାଇଁ ଚାହୁଁଥିଲେ। ଆଉ ବେଗାର, ମାଗଣ, ରସଦ, ଭେଟି, ତ ଏଇସବୁ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରୁଥିଲେ। ଲୋକମାନଙ୍କ ଉପରେ ଅତ୍ୟାଚାର, ଅନ୍ୟାୟକୁ ବନ୍ଦ କରିବା ପାଇଁ ଚାହୁଁଥିଲେ। ଯାହା ହଉ, ବିଦ୍ରୋହର ମୁଖ୍ୟ ଭୂମିକା ନିଭେଇଥିଲେ ମହାନ ବିପ୍ଳବୀ ଧରଣୀଧର ନାୟକ। ଦର୍ଶକ ବନ୍ଧୁ, ତା ପୂର୍ବରୁ ସେ ଇଂରେଜର ଯେଉଁ ସେନାମାନେ ଥିଲେ, ଶାସନ କରୁଥିଲେ ଆମ ଓଡ଼ିଶାରେ, ଏଇ ଯେଉଁ ବେଠି ପ୍ରଥା ତାଙ୍କୁ ସେ ଚିଠି ଲେଖିକି ଜଣାଇଥିଲେ। ସେ ଭିତରୁ ଥିଲେ ଆମର କଟକରେ ଥିବା କମିଶନର, କୋଲକାତାରେ ଥିବା ଇଂରେଜ କର୍ତ୍ତୃପକ୍ଷ, ମୟୂରଭଞ୍ଜରେ ଥିବା ମ୍ୟାନେଜର, ଏମାନଙ୍କୁ ସେ ଚିଠି ଲେଖିକି ଜଣାଇଥିଲେ ରାଜାଙ୍କର ଅତ୍ୟାଚାର ଲୋକଙ୍କ ପ୍ରତି ହେଉଛି ଅନ୍ୟାୟ, ସେ ବିଷୟରେ ଜଣାଇଥିଲେ। ଧରଣୀଧର ପ୍ରତିଜ୍ଞା ନେଇଥିଲେ ଏକ ପ୍ରଜାତନ୍ତ୍ର ଗଠନ କରିବେ, ଯେଉଁଠି ଲୋକମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇପାରିବେ। ଏକ ବିରାଟ ମେଳି ଗଠନ କରି ସେଇ ମେଳିର ନାଁ ଦିଆହେଲା ଭୂଇଁଆ ମେଳି। କେନ୍ଦୁଝର, କ୍ଷୀରଟାଙ୍ଗିରି, ବାଂଶୁଳି, ଚେମାଳା, ଚିଲଦାର ଲୋକମାନେ, ତା ସହିତ କେନ୍ଦୁଝରର ବଣେଇ, ସିଂହପୁରର ମଧ୍ୟ ଅଧିବାସୀମାନେ ଆସିକି ଏଠାରେ ସାମିଲ ହେଲେ। 1868 ମସିହାର ରଚନା ମେଳି। ତାପରେ ସବୁଠୁ ଇଂରେଜ ବିରୁଦ୍ଧରେ ଏବଂ ରାଜାଙ୍କ ବିରୁଦ୍ଧରେ ସବୁଠୁ ବଡ଼ ମେଳି ଗଠନ କରିଥିଲେ ଧରଣୀଧର ଭୂଇଁଆ, ଯାହାର ନାମ ହେଲା ଭୂଇଁଆ ମେଳି। ଯେଉଁ ମେଳି ଏତେ ଭୟଙ୍କର ଥିଲା ଯେ କେବଳ ଆମ ରାଜ୍ୟର ନୁହେଁ, ସାରା ଦେଶରେ ଚହଳ ପକାଇଥିଲା। ଦର୍ଶକ ବନ୍ଧୁ, ଭୂଇଁଆ ମେଳି ଗଠନ ହେଲା। ଧରଣୀଙ୍କୁ ବିଦ୍ରୋହରେ ସାଙ୍ଗ ଦେଲେ ତାଙ୍କ ଭିଣେଇ ନରେନ୍ଦ୍ର ମହାପାତ୍ର ଓ ତାଙ୍କ ବଡ଼ ଭାଇ ଗୋପାଳ ନାୟକ। ସେତେବେଳର କମିଶନର ଟୈନିବ ସାହେବଙ୍କୁ ସବୁ ଜଣାଇଲା ପରେ ବିଦ୍ରୋହୀମାନେ ଆକ୍ରମଣ କଲେ ରାଜାଙ୍କ ଗଡ଼କୁ, ରାଜବାଟୀକୁ। ପାଚେରୀ ସେପଟୁ ବନ୍ଧୁକର ଗୁଳି ଚାଲିବାରୁ ସେମାନେ ରାଜବାଟୀରେ ପଶିପାରିଲେ ନାହିଁ। ଏହା ଜାଣି ରାଜା ଓ ବିଚିତ୍ରାନନ୍ଦ ଦୁଇଜଣ ଆନ୍ଦପୁରକୁ ପଳାୟନ କରି ସେଠାରେ ମ୍ୟାନେଜର ଫକୀରମୋହନ ସେନାପତିଙ୍କ ସହ କଟକ ଯାଇ ସେଠାରେ କମିଶନର ଟୈନିବ ସାହେବଙ୍କୁ ଭେଟ କଲେ। ପ୍ରଥମତଃ ଇଂରେଜମାନଙ୍କ ଆଡ଼ୁ କୌଣସି ସହାୟତା ମିଳିବ ନାହିଁ ବୋଲି କମିଶନର ସାହେବ ସିଧା ମନା କରିଦେଇଥିଲେ। କିନ୍ତୁ ପରେ ଦେବାନ ଚତୁର ଫକୀରମୋହନଙ୍କ ବିଚକ୍ଷଣ ବୁଦ୍ଧି ଯୋଗୁଁ ଇଂରେଜମାନଙ୍କ ଠାରୁ ରାଜା ସହାୟତା ପାଇବାର ଆଶ୍ୱାସନା ପାଇଲେ। ସେତେବେଳେ ରାଇସୁଆଁରେ ଏକ ଆମ୍ବତୋଟାରେ ଥିଲା ବିଦ୍ରୋହର କେନ୍ଦ୍ର। ପୁରାତନ କାଳରେ ଭୂଇଁଆମାନଙ୍କ ମଧ୍ୟରେ 12ଟି ଶାଖା ଥିଲା ଏବଂ ତାଙ୍କର ଧ୍ୱନି ଥିଲା 12 ଭୂଇଁଆ 13 ଚୁଲା। କିନ୍ତୁ ଧରଣୀ ଯେଉଁ ମେଳି ଭୂଇଁଆ ମେଳିର ଗଠନ କରିଥିଲେ, ତାକୁ ବଦଳାଇ 20 ଭୂଇଁଆ 13 ଚଲା
ଧ୍ୱନି ଦିଆଯାଉଥିଲା। ପ୍ରାୟ 5000 ବିଦ୍ରୋହୀ ସହିତ ରାଇସୁଆଁର ଆମ୍ବତୋଟାରେ ରହି ବିପ୍ଳବୀ ଧରଣୀଧର ବିଦ୍ରୋହର ସମସ୍ତ ବୈଠକ ଚର୍ଚ୍ଚା କରୁଥିଲେ। ତେଣୁ ଏହାକୁ ଧରଣୀ ବନ କୁହାଯାଏ। ସେପଟେ କଟକରୁ ଇଂରେଜ ସହାୟତା ପାଇବାର ପ୍ରତିଶ୍ରୁତି ନେଇ ଆସି ରାଜା ମ୍ୟାନେଜର ଫକୀରମୋହନଙ୍କୁ ଧରଣୀକୁ ବନ୍ଦୀ କରିବାର ଦାୟିତ୍ୱ ଦେଲେ। ଚତୁର ଫକୀରମୋହନ କିଛି ଦୁର୍ବଳ ପାଇକମାନଙ୍କୁ ନେଇ ଧରଣୀକୁ ବନ୍ଦୀ କରିବାକୁ ଯାଇ ନିଜେ ବନ୍ଦୀ ହେଲେ। ରାଇସୁଆଁ ଶିବିରରେ ଧରଣୀଧର ଏକ ରକମର ରାଜାର ଭୂମିକା ନିଭାଉଥିଲେ। ଫକୀରମୋହନଙ୍କୁ ବନ୍ଦୀ କରି ଅଣାଯାଇଛି। ଚତୁର ଫକୀରମୋହନ ସେଠାରେ ଧରଣୀଙ୍କୁ ନିଜର ମନ୍ତ୍ରୀ କରି ରଖିବାର ପ୍ରସ୍ତାବ ଦେଲେ। ସରଳ ବିଶ୍ୱାସୀ ଧରଣୀଧର ନିଜର ମନ୍ତ୍ରୀ ଆକାରରେ ତାଙ୍କୁ ରଖିଲେ ଏବଂ ବିଦ୍ରୋହୀମାନଙ୍କର ବିରୋଧ ସତ୍ତ୍ୱେ ଫକୀରମୋହନଙ୍କୁ ଧରଣୀଧରଙ୍କର ମନ୍ତ୍ରୀ ରୂପେ ନିଯୁକ୍ତି ମିଳିଲା ଏବଂ ଏହାପରେ ଫକୀରମୋହନ ରଚିଲେ ଧରଣୀଙ୍କୁ ବନ୍ଦୀ କରିବାର ଷଡ଼ଯନ୍ତ୍ର। ସେପଟେ ଧରଣୀଧରଙ୍କର ଫକୀରମୋହନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଥିଲା। ତେଣୁ ସେ ବିଦ୍ରୋହର କୌଣସି ବିଚାର ନେବା ପୂର୍ବରୁ ଫକୀରମୋହନଙ୍କ ଠାରୁ ପରାମର୍ଶ ନେଉଥିଲେ ଏବଂ ଧରଣୀ ପ୍ରତିଦିନ ଫକୀରମୋହନଙ୍କ ପାଖକୁ ଗଲେ 2 ଖଣ୍ଡ ପାନ ଖାଆନ୍ତି। ତେଣୁ ସେ ଧରଣୀଙ୍କୁ ଅନୁରୋଧ କଲେ କି ମୋର ପାନପତ୍ର ସରିଗଲାଣି। ଭଦ୍ରକରେ ମୋର ଚାଷବାଡ଼ି ଅଛି। ସେଠାରେ ମୋର ଜଣେ ଖମାରିଆ ରହିଛି। ଆପଣ ଅନୁମତି ଦେଲେ ତା ପାଖକୁ କିଛି ପାନ ଓ ଗୁଆ ପଠାଇବାକୁ ଚିଠି ଲେଖନ୍ତି। ମୋର ସେଠାରେ ଗୋଟିଏ ଆଖୁବାଡ଼ି ମଧ୍ୟ ଅଛି, ଯାହାର ଯତ୍ନ ନେବାକୁ ତାକୁ ଜଣାଇବି। ଚିଠି ପାଇଁ ଅନୁମତି ପାଇ ଚତୁର ଫକୀରମୋହନ ଏକ ଚିଠି ଲେଖିଥିଲେ, ଯାହା ମଧ୍ୟ ଆପଣମାନେ ଛୁଆବେଳେ ମଧ୍ୟ ପଢ଼ିଥିବେ, ଯାହା ଧରଣୀକୁ ବନ୍ଦୀ କରିବା ସକାଶେ ଲେଖାଯାଇଥିଲା ଏବଂ ରାଜାଙ୍କ ପାଖକୁ ଇଂରେଜମାନଙ୍କ ପାଖକୁ ଚିଠିଟି ଲେଖାଯାଇଥିଲା। ଚତୁର ଫକୀରମୋହନ ସେନାପତି ଚିଠିଟି ଲେଖିଥିଲେ, ଭୋଲାନାଥ ଖମାରିଆ ଜାଣିବୁ, ମହାରାଣୀ ପୁତ୍ରଙ୍କ ସକାଶେ ନିତାନ୍ତ ଦରକାର। ଅତି ଶୀଘ୍ର 100 ହେଲେ ପାନ 200 ଗୁଆ ପଠାଇବୁ। ଉତ୍ତର ପୂର୍ବ ପଟରୁ ମାହାରା କରି ଆଖୁବାଡ଼ିକୁ ଶୀଘ୍ର ପାଣି ବୁହାଇବୁ, ନହେଲେ ଆଖୁବାଡ଼ି ବିନାଶ ହୋଇଯିବ ବୋଲି ଜାଣିବୁ। ଏହି ଚିଠିଟି ବହୁ ଚତୁରତାର ସହିତ ଫକୀରମୋହନ ସେନାପତି ରାଜାଙ୍କ ପାଖକୁ ପଠାଇଥିଲେ ଏବଂ ଚିଠିଟି ମଧ୍ୟ ଧରଣୀଧରଙ୍କ ପାଖରେ ପାଠ କରାଯାଇଥିଲା। ଏହି ଐତିହାସିକ ଚିଠିର ଅର୍ଥ ଥିଲା ଦ୍ୱିବିଧ। ସାଧାରଣ ପାଠ କଲେ ଏହା ଜଣାପଡ଼ିବ ନାହିଁ, କିନ୍ତୁ ଏହାର ଉଦ୍ଦେଶ୍ୟ ଥିଲା ଭିନ୍ନ। ପାନ ଅର୍ଥ ଥିଲା ସିପାହୀ, ଗୁଆ ଅର୍ଥ ଥିଲା ବନ୍ଧୁକ ଗୁଳି। ଚିଠିଟିର ଅର୍ଥ ଥିଲା ଉତ୍ତର ଦିଗ ଚାଇଁବସା ପଟୁ ଗଡ଼କୁ ଅତି ଶୀଘ୍ର 100 ବନ୍ଧୁକଧାରୀ ସିପାହୀ ସହ 200 ଗୁଳି ନ ପଠାଇଲେ ଗଡ଼ ଛାରଖାର ହୋଇଯିବ। ଚିଠିଟି ରାଜାଙ୍କ ପାଖରେ ପହଞ୍ଚିଲା ଓ ରାଜା ଇଂରେଜମାନଙ୍କୁ ଏହା ଜଣାଇଦେଲେ। ଡାଉସନ ସାହେବ ଚାଇଁବସା ଆଡ଼ୁ ଏବଂ ବାଲେଶ୍ୱରର ପୁଲିସ ସୁପରିଟେଣ୍ଡେଣ୍ଟ ଗାଇସ୍ ସାହେବ କେନ୍ଦୁଝର ଆସୁଥିବାର ଚିଠି ଧରଣୀଧରଙ୍କ ପାଖକୁ ଆସିଲା। ଧରଣୀଧର ପରାମର୍ଶ ଲୋଡ଼ିଲେ ମନ୍ତ୍ରୀ ଫକୀରମୋହନଙ୍କ ଠାରୁ। ଚତୁର ଫକୀରମୋହନ ଧରଣୀଧରଙ୍କୁ ମିଛ ସତ କହି, ସାହେବମାନେ ଆପଣଙ୍କୁ ସମ୍ମାନ ଦେବାକୁ ଆସିଛନ୍ତି, ସମସ୍ତ ଅଭିଯୋଗ ଶୁଣାଣି କରିବାକୁ ଆସିଛନ୍ତି କହି କିଛି ଅଳ୍ପ ବିଦ୍ରୋହୀଙ୍କ ସହ ଡାଉସନ ସାହେବଙ୍କୁ ଦେଖା କରିବାକୁ ଯାଇ 1891 ମସିହା ମେ ମାସ 22 ତାରିଖରେ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। ବିଦ୍ରୋହର ନେତା ଧରଣୀଧରଙ୍କୁ 7 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ରାୟ ପ୍ରକାଶ ପାଇଲା। ଜେଲ ଦଣ୍ଡ ପରେ ସେ କେନ୍ଦୁଝର ଷ୍ଟେଟ୍ ତରଫରୁ ବଞ୍ଚିଥିବା ପର୍ଯ୍ୟନ୍ତ ମାସିକ 8 ଟଙ୍କା ହିସାବରେ ପେନସନ ପାଇବା ଧାର୍ଯ୍ୟ କରାଗଲା। କେନ୍ଦୁଝର ଗଡ଼ଜାତ ସୀମା ବାହାରେ ରହି ମାସକୁ ଥରେ ପୋଲିସ ହେପାଜତରେ କେନ୍ଦୁଝର ଆସି ନିଜର ପେନସନ ଗ୍ରହଣ କରିବେ ବୋଲି ଧାର୍ଯ୍ୟ ହେଲା। କିନ୍ତୁ ବନ୍ଦୀଶାଳାରୁ ମୁକ୍ତି ପରେ ଧରଣୀଧର ଥରେ ହେଲେ ପେନସନ ନେଇନାହାନ୍ତି। ଧରଣୀଙ୍କୁ ଜେଲ ହେବା ପରେ ସେ କହିଥିଲେ, ମୋତେ 7 ବର୍ଷ କାରାଦଣ୍ଡ ମିଳିଲା, ସେଥିପାଇଁ ଦୁଃଖ ନାହିଁ, କିନ୍ତୁ ମୋର ଭୂୟାଁ ଭାଇମାନେ ରାଜ ଅତ୍ୟାଚାର ଓ ଇଂରେଜ ଅତ୍ୟାଚାରରୁ ମୁକ୍ତି ପାଇଲେ, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ। ଏହିପରି ଜଣେ ମହାନ ବ୍ୟକ୍ତି ଯିଏ ରାଜ ଏବଂ ଇଂରେଜମାନଙ୍କର ଅତ୍ୟାଚାରରୁ ଲୋକମାନଙ୍କୁ ମୁକ୍ତି କରିବା ପାଇଁ ଏକ ବିରାଟ ଆନ୍ଦୋଳନ କରି ତାହା ସଫଳ କରି ଜେଲ କାରାବାସ ଦଣ୍ଡ ଭୋଗ କରି ନିଜ ଜୀବନ ଅତିବାହିତ କରିଥିଲେ ଏବଂ ସେ ବିବାହିତ ନଥିଲେ। ତାଙ୍କ ଭାଇ ଗୋପାଳ ନାୟକ ବିବାହିତ ଥିଲେ। ଆଜି ଦର୍ଶକ ବନ୍ଧୁ ଆମେ ଯେଉଁଠିକି ଯାଉଛନ୍ତି ସିଏ ହେଲା ଧରଣୀଧର ଭୂୟାଁଙ୍କର ଗ୍ରାମ, ଯେଉଁଠାରେ ସେ ଜନ୍ମଗ୍ରହଣ କରିଥିଲେ, କୁସ୍ମିତା ଗ୍ରାମ। ଧରଣୀଧରଙ୍କର ତ ବିବାହିତ ନଥିବାରୁ ପରିବାର ନଥିଲା, କିନ୍ତୁ ତାଙ୍କ ଭାଇ ବଡ଼ ଭାଇ ଗୋପାଳ ଭାଇଙ୍କର ପରିବାର ଥିଲା, ସେ ବିବାହିତ ଥିଲେ। ଯିବା, ତାଙ୍କ ପରିବାରକୁ ଭେଟ କରିବା ଏବଂ କିଛି ସମୟ ତାଙ୍କ ସହ କାଟିବା, ଦେଖିବା ସେମାନେ କିପରି ବର୍ତ୍ତମାନ ଜୀବନଯାପନ କରୁଛନ୍ତି। ଚାଲନ୍ତୁ।
ଦର୍ଶକ ବନ୍ଧୁ, ଧରଣୀଧର 1897 ମସିହାରେ କାରାଗାରରୁ ମୁକ୍ତ ହୋଇ ପୁରୀର ବାଙ୍କି ମୁହାଣରେ ସେ ଅନେକ ବର୍ଷ ତପସ୍ୟାରତ ଥିଲେ। ସେହି ସମୟରେ ତାଙ୍କ ସହ ଦେଖା କରିବାକୁ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ ଆଦି ମନୀଷୀମାନେ ଯାଇଥିଲେ। 1912 ମସିହାରେ ପୁରୀରୁ ଆଳି ଯାଇ ସେଠାରେ ଆଶ୍ରମ ସ୍ଥାପନ କରି ସନ୍ନ୍ୟାସୀ ଜୀବନଯାପନ କରିଥିଲେ। 16 ମେ 1914 ମସିହାରେ ଆମ ଭୂମିପୁତ୍ର ମହାନ ବିପ୍ଳବୀ ଧରଣୀଧର ନାୟକଙ୍କର ମୃତ୍ୟୁ ଘଟିଥିଲା। ଦର୍ଶକ ବନ୍ଧୁ, ବିପ୍ଳବୀ ଧରଣୀଧର ଅନାଇ ରାଜା ଶାସନ ଓ ଇଂରେଜ ଶାସନ ବିରୁଦ୍ଧରେ ଅବିବାହିତ ରହି ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଏହିପରି ଜଣେ ମହାନ ବିପ୍ଳବୀ ଯିଏ ନିଜର ସମସ୍ତ ଜୀବନ ଲୋକମାନଙ୍କର ଭଲ ପାଇଁ ଚିନ୍ତା କରି ଲୋକମାନଙ୍କର ଅତ୍ୟାଚାରକୁ ଏବଂ ଅନ୍ୟାୟକୁ ରୋକିବା ପାଇଁ ରାଜା ଏବଂ ଇଂରେଜଙ୍କ ସହ ଲଢ଼ି ନିଜ ଜୀବନକୁ ସେ ଦେଶ ପାଇଁ ଉତ୍ସର୍ଗ କରିଦେଇଥିଲେ। ଏହିପରି ଜଣେ ମହାନ ବ୍ୟକ୍ତି, ମହାନ ବିପ୍ଳବୀ ଧରଣୀଧର ଚିରଦିନ ପାଇଁ ଯୁଗ ପୁରୁଷ ଭାବେ ଆମ ସ୍ମରଣୀୟ ହୋଇ ରହିବେ। ଚାଲନ୍ତୁ ଆମେ କୁସ୍ମିତା ଗାଁରେ ଲୋକମାନେ ବର୍ତ୍ତମାନ କେମିତି ଜୀବନଯାପନ କରୁଛନ୍ତି, ଚାଲନ୍ତୁ ଦେଖିବା କୁସ୍ମିତା ଗାଁ। ବନ୍ଧୁ, ବର୍ତ୍ତମାନ ଆମେ ଆସିକି କୁସ୍ମିତା ଗାଁରେ ପହଞ୍ଚି ସାରିଛୁ। ବର୍ତ୍ତମାନ ଏ ରାସ୍ତାରେ ଆମେ ଆସିଲୁ କୁସ୍ମିତା ଗାଁରେ ପହଞ୍ଚିଲୁ। ଆଉ ଏଠାରେ ବିପ୍ଳବୀ ଧରଣୀଧରଙ୍କ ନାଁରେ ତାଙ୍କ ସ୍ମୃତି ଆକାରରେ ଏକ ସ୍କୁଲ ମଧ୍ୟ ବନା ହେଇଛି। ଦେଖନ୍ତୁ, ବିପ୍ଳବୀ ଧରଣୀଧର ଉଚ୍ଚ ବିଦ୍ୟାଳୟ କୁସ୍ମିତା, ବ୍ଲକ ସଦର, କେନ୍ଦୁଝର, ସ୍ଥାପିତ ହୋଇଛି 1996 ମସିହାରେ। 1996 ମସିହାରେ ସ୍କୁଲଟି ବିପ୍ଳବୀ ଧରଣୀଧରଙ୍କ ସ୍ମୃତି ଆକାରରେ ଏଠାରେ ବନା ହେଇଛି କୁସ୍ମିତା ଗାଁରେ, ଆପଣମାନେ ଦେଖିପାରୁଥିବେ। ଏବଂ କେତେ ସୁନ୍ଦର ଆମ୍ବ ଗଛ ଗୁଡ଼ିକ ଅଛି ସ୍କୁଲକୁ ଘେରେଇକି ରଖିଛି। ଦେଖନ୍ତୁ କେତେ ସୁନ୍ଦର ସ୍କୁଲକୁ ବର୍ତ୍ତମାନ ବନା ହେଇକି ରଖାହେଇଛି। ଛୋଟ ଛୁଆମାନେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି ଗାଁରେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି ଏକ ସ୍କୁଲଟି ବନା ହେଇଛି ବିପ୍ଳବୀ ଧରଣୀଧରଙ୍କ ନାଁରେ। ତାଙ୍କ ସ୍ମୃତି ଆକାରରେ ତାଙ୍କ ଗାଁରେ ବନା ହେଇଛି ଏକ ଉଚ୍ଚ ବିଦ୍ୟାଳୟ, ଯେଉଁଠାରେ ପିଲାଙ୍କ ଭବିଷ୍ୟତ ନିର୍ମାଣ ପାଇଁ ସରକାର ସ୍କୁଲଟିଏ ବନେଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଯାଇକି କୁସ୍ମିତା ଗାଁରେ ମେ 4 ତାରିଖ ଦିନ ପହଞ୍ଚିଥିଲୁ, ଯେଉଁଦିନ ଚାଲିଥିଲା ମହାନ ବିପ୍ଳବୀ ଧରଣୀଧରଙ୍କର ଜନ୍ମଦିବସ ପାଳନ ପାଇଁ ଆୟୋଜନ। ଏବଂ ଦେଖିପାରୁଥିବେ କେମିତି ବନ୍ଧା ହେଇଛି, ବାଉଁଶ ଟେଣ୍ଟ ମରା ହେଇଛି। କାଲି 5 ତାରିଖ ଆୟୋଜନ ପାଇଁ ବ୍ୟବସ୍ଥା ସବୁ ଏଠାରେ ଚାଲିଥିଲା। ଆଉ ଆମେ ମଧ୍ୟ ପହଞ୍ଚିଲୁ କ'ଣ ସବୁ ଆୟୋଜନ ଚାଲିଛି ଦେଖିବା ପାଇଁ। କୁସ୍ମିତା ଗାଁରେ ବର୍ତ୍ତମାନ ଆମେ ପଶି ସାରିଲୁଣି। ଦେଖିପାରୁଥିବେ ଧରଣୀଧରଙ୍କର ଏକ ପ୍ରତିମୂର୍ତ୍ତି ବନା ହେଇଛି ବାଁ ସାଇଡ୍ରେ ଆମର। ଦେଖିପାରୁଥିବେ ତାଙ୍କ ସ୍ମୃତିରେ ଗାଁରେ ମଧ୍ୟ ଏକ ପ୍ରତିମୂର୍ତ୍ତି ବନା ହେଇଛି। ଲେଖା ହେଇଛି ବିପ୍ଳବୀ ଧରଣୀଧର ଆଞ୍ଚଳିକ ବିକାଶ କମିଟି କୁସ୍ମିତା। ଏବଂ ଆମ୍ବ ତୋଟା ତଳେ ବନା ହେଇଛି ଧରଣୀଧରଙ୍କର ଏକ ପ୍ରତିମୂର୍ତ୍ତି, ତାଙ୍କ ସ୍ମୃତି ଆକାରରେ ଏଠାରେ ରଖା ହେଇଛି। ଆପଣମାନେ ଦେଖିପାରୁଥିବେ କାଲି ମେ 5 ସେଥିପାଇଁ ଧରଣୀଧରଙ୍କ ଜନ୍ମ ଦିବସ ଅଛି। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସିଛୁ କୁସ୍ମିତା ଗାଁ ଭିତରେ ପଶି ସାରିଲୁଣି। ଆଉ ଆପଣମାନଙ୍କୁ ଦେଖେଇଲୁ ମଧ୍ୟ ଧରଣୀଧରଙ୍କର ଏଠି ଦେଖନ୍ତୁ ପ୍ରତିମୂର୍ତ୍ତି ଗୋଟେ ବନା ହେଇଛି ତାଙ୍କ ସ୍ମୃତିରେ। ମହାନ ବିପ୍ଳବୀ ଧରଣୀଧରଙ୍କର ସ୍ମୃତିରେ ଏଠାରେ ବନା ହେଇଛି। ଦେଖନ୍ତୁ ଲେଖା ହେଇଛି ବିପ୍ଳବୀ ଧରଣୀଧର ନାୟକ। ତାଙ୍କର ପ୍ରତିମୂର୍ତ୍ତି ପୁରା ବନା ହେଇଛି, ଖଣ୍ଡା ଧରିକି ଠିଆ ହେଇଛନ୍ତି। ଆଉ ଆମେ ବର୍ତ୍ତମାନ କୁସ୍ମିତା ଗାଁ ଭିତରେ ଅଛୁ। କୁସ୍ମିତାର କିଛି ଅଧିବାସୀ ଏଠାରେ ଅଛନ୍ତି ଏବଂ ଏଠାରେ ଗୋଟେ ସୁନ୍ଦର ପାର୍କ ବନା ହେଇଛି, ଦେଖିପାରୁଥିବେ। ଯିବା ପଚାରିବା କୁସ୍ମିତା ଗାଁର ଅଧିବାସୀ ମାନଙ୍କୁ। ତାଙ୍କ ଭାଇ ଗୋପାଳ ନାୟକ, ତାଙ୍କ ପରିବାର ତ ଆପଣ? ଆମେ ସେମାନେ ତାଙ୍କ ଭାଇ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କୁ ଆମେ ଦେଖାଉଛୁ ଧରଣୀଧର ନାୟକଙ୍କର ପରିବାର। ଗୋପାଳ ନାୟକ, ଧରଣୀଧର ନାୟକ ଯେହେତୁ ବିବାହିତ ନଥିଲେ, ସେ ସନ୍ନ୍ୟାସୀ ନେଇକି ଆଳିରେ ତାଙ୍କ ଶେଷ ଜୀବନ ଯାପନ କରୁଥିଲେ। ତେଣୁ ତାଙ୍କ ଭାଇ ଗୋପାଳ ନାୟକଙ୍କର ପରିବାରଟା ସେ ବିବାହିତ ଥିଲେ ଏବଂ ତାଙ୍କର ପରିବାର ବର୍ତ୍ତମାନ ଆମ ସମ୍ମୁଖରେ ଅଛନ୍ତି। ଆଉ ତାଙ୍କ ସହ କିଛି କଥା ହେବା। ଆପଣଙ୍କ ନାଁଟା କ'ଣ କୁହନ୍ତୁ? ମୋହର ନାୟକ। ମୋହର ନାୟକ। ଆପଣଙ୍କ ଘର କୋଉଠି? ଆମର ସେଇ ମନ୍ଦିର। ଆଉ ଆପଣଙ୍କ ନାଁଟା? ଆମର ଦି ଅଦା ନାତି ପରେ ଆମେ। ଆପଣଙ୍କ ନାଁଟା? ମୋର ନାଁ କଳାକର ନାୟକ, ଧରଣୀଧର ଜୟଦେବଙ୍କ ଆଉ ଜଣେ ବ୍ୟକ୍ତି।
ତ ତାଙ୍କରି ଦାୟଦ ହିସାବରେ ବର୍ତ୍ତମାନ ବି ମୁଁ ଆଉ ଧନୀଧର ଦାୟଦ ହିସାବରେ ସରକାର ମଧ୍ୟ ମତେ ଆଉ ଉପଦେଷ୍ଟା ହିସାବରେ ମାନେ ରଖିଛନ୍ତି। ଏଇ ଗାଁର ଆପଣ ପ୍ରଧାନ ଆକାରରେ ଅଛନ୍ତି ବର୍ତ୍ତମାନ। ଆଚ୍ଛା, ତ ଯେତେବେଳେ ଦର୍ଶକ ବନ୍ଧୁ ଆମେ ଧରଣୀଧରଙ୍କର ଯୋଉ କାହାଣୀ ଜାଣିଛନ୍ତି ଶୁଣିଛନ୍ତି, ସେ କାହାଣୀରେ ଆପଣମାନେ ଦେଖିଥିବେ କି ଧରଣୀଧରଙ୍କ ବାପା ଲକ୍ଷ୍ମଣ ନାୟକ ଯିଏକି ଏଇ ଗ୍ରାମର ପ୍ରଧାନ ଥିଲେ। ତାପରେ ଧରଣୀଧର ନାୟକ ଜଣେ ସ୍ଵାଧୀନତା ସଂଗ୍ରାମୀ ଭାବେ ଇଂରେଜ ବିରୁଦ୍ଧରେ ରାଜାଙ୍କ ବିରୁଦ୍ଧରେ ମାନେ ଯୁଦ୍ଧ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ଯୋଉ ବେଠି ପ୍ରଥା ଥିଲା, ବେଠି ପ୍ରଥା ବିରୁଦ୍ଧରେ ସେ ଆନ୍ଦୋଳନ ବିଦ୍ରୋହ କରିଥିଲେ ଏବଂ ଲୋକମାନଙ୍କୁ ନ୍ୟାୟ ଦେଇଥିଲେ। ସେ 7 ବର୍ଷ ଜେଲ ଦଣ୍ଡ ଗଲା ପରେ ମଧ୍ୟ ବେଠି ପ୍ରଥାକୁ ଉଠେଇଥିଲେ ଏବଂ ରାଜକୀୟ ଶାସନ ଯୋଉ ଥିଲା ଇଂରେଜ ମାନଙ୍କ ଶାସନ ଯୋଉ ଲୋକମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ସେଇ ଅତ୍ୟାଚାରକୁ ସେମାନେ ଇଂରେଜ ମାନେ ବନ୍ଦ କରିଥିଲେ ଏବଂ ଲୋକମାନଙ୍କୁ ମଜୁରୀ ବ୍ୟବସ୍ଥା କରିଥିଲେ, ଲୋକମାନଙ୍କୁ ସମସ୍ତ ପ୍ରକାର ବ୍ୟବସ୍ଥା ଦେଇଥିଲେ, ସୁବିଧା ଦେଇଥିଲେ। କେବଳ ଧରଣୀଧର ନାୟକଙ୍କ ପାଇଁ, ତାଙ୍କର ବିପ୍ଳବ ପାଇଁ, ତାଙ୍କର ବିଦ୍ରୋହ ପାଇଁ। ଏବଂ ଆପଣ ତାଙ୍କର କଣ ହେବେ? କଣ ନାତି? ଆପଣ ଆପଣ ନାତି ହେବେ, ମାନେ ଆପଣଙ୍କର ଅଜା ହେବେ ଧରଣୀଧର ନାୟକ ନାଇଁ କି? ଆଚ୍ଛା, ଆଉ ଆପଣଙ୍କର ଘରଟା କୋଉଠି, ମାନେ ପରିବାର ଟୋଟାଲ କୋଉଠି ରହୁଛନ୍ତି? ଏଇଟା ନା ସେପଟକୁ ଭିତରକୁ ଅଛନ୍ତି? ପୁଅ ଅଛି, ତ ଆମେ ଯିବା ସେ ଜାଗାଟା ଦେଖିବା ଟୋଟାଲ ତାଙ୍କ ଘର ଟିକେ ଆମେ ଦେଖେଇଦବା ଲୋକମାନଙ୍କୁ। ପୁଅଟା ବି ଦେଖେଇଦବା, ଗୋଟେ ପୁଅ ଅଛି ଯୋଉଟା ଆପଣ ମାନେ ମୁଁ ଜାଣିଥିଲି, ଆମେ ଶୁଣିଛୁ ସେଟାକୁ ଗାଁ ଲୋକ ମିଶିକି ସେ ପୁଅଟାକୁ ଉଦ୍ଧାର କରିଥିଲେ, ବନ୍ଦ କରିଥିଲେ। ବର୍ତ୍ତମାନ ଆପଣ ମାନଙ୍କୁ ଆମେ ଯିବୁ ଗୋଟେ ଧରଣୀଧରଙ୍କ ସମୟର ଗୋଟେ କୂଅ, ପୁରାତନ କୂଅ, ସେ କୂଅକୁ ଆପଣ ମାନଙ୍କୁ ଦେଖେଇବୁ, ଚାଲନ୍ତୁ। କୁସ୍ମିତା ଗାଁରେ ପହଞ୍ଚି ସାରିଲା ପରେ ଦର୍ଶକ ବନ୍ଧୁ ଆମେ ଯାଇଥିଲୁ କିଛି ଗାଁ ପରିବାର ସହିତ କଥା ହେବା ପାଇଁ। ସେଠାରେ ଗୋପାଳ ନାୟକଙ୍କ ବିଷୟରେ ପଚାରିଲୁ, ତାଙ୍କ ପରିବାର କେଉଁଠି ରହୁଛନ୍ତି ପଚାରିଲୁ ଏବଂ ସେଠାରେ ଆମକୁ ଜଣାପଡ଼ିଲା କି ସେ ଗାଁର ପ୍ରଧାନ ଯିଏ ପୁରୁଣା ପ୍ରଧାନ ଥିଲେ ଏବଂ ତାଙ୍କ ନାତି ବର୍ତ୍ତମାନ ପ୍ରଧାନ ଅଛନ୍ତି ଏବଂ ଗୋଟେ ଧରଣୀଧରଙ୍କ ଘରେ ଗୋଟେ ପୁରାତନ କୂଅ ଯୋଉଟାକି ଗାଁ ଲୋକମାନେ ମିଶିକି ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଆମେ ଆସିକି ଧରଣୀଧରଙ୍କ ଘରେ ପହଞ୍ଚିଯାଇଛୁ। ପୁରାତନ କୂଅ ଆପଣମାନେ ଦେଖିପାରୁଥିବେ। ପୁରାତନ କୂଅଟି ଦେଖନ୍ତୁ କେତେ ଗଭୀର ଅଛି ଆଉ ପଥରରେ ବନା ହେଇଛି, ଦେଖନ୍ତୁ କେତେ ପୁରୁଣା ପଥର ଅଛି। ଏହାକୁ 2012 ମସିହାରେ ଗାଁ ଲୋକମାନେ କିଛି ଲୋକମାନେ ମିଶିକି ଉଦ୍ଧାର କରିଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି ଯୋଉ ଲୋକମାନେ ମିଶିକି କୂଅଟାକୁ ଉଦ୍ଧାର କରିଛନ୍ତି ସେମାନଙ୍କ ନାମ ଏଠାରେ ଲେଖା ହେଇଛି। ଦେଖି ପ୍ରଥା ହିସାବରେ ଲୋକମାନେ କୂଅକୁ ପୁନର୍ବାର ଉଦ୍ଘାଟନ କରିଛନ୍ତି। ଆଉ ସେଇଥିରେ ଆଉ ପିଇବା, ଗାଧେଇବା ସେଇ ପାଣିରେ ବ୍ୟବହାର ଚାଲିଛି ବର୍ତ୍ତମାନ। ମାନେ ଜଳ ବ୍ୟବସ୍ଥା ବି ଏପର୍ଯ୍ୟନ୍ତ ଗାଁକୁ ଆସିନି। ବିଦ୍ୟୁତ ବ୍ୟବସ୍ଥା ତ ଆସିଛି ଯେ କିଛି ଲୋକ ପାଉଛନ୍ତି, କିଛି ଲୋକ ବିଦ୍ୟୁତର ବ୍ୟବହାର ପାଇପାରିନାହାନ୍ତି। ଦର୍ଶକ ବନ୍ଧୁ, ଗାଁର ପ୍ରଧାନଙ୍କ ସହିତ କଥା ହେବା ପରେ ଆମେ ଜାଣିବା ପାଇଁ ପାଇଲୁ ସମସ୍ତ ସରକାରୀ ଯୋଜନାରୁ ଏହି ଗାଁ ଲୋକମାନେ ବଞ୍ଚିତ ହୋଇ ଅଛନ୍ତି। ଆଉ ଜଣେ ଭାଇଙ୍କ ସହିତ ଗାଁର ଜଣେ ଅଧିବାସୀଙ୍କ ସହିତ କଥା ହେବା। ମଉସା ନମସ୍କାର, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ। ଆପଣ ପରିଚୟ ଦିଅନ୍ତୁ। ମୁଁ କୁସ୍ମିତାର ଅଧିବାସୀ ଅଟେ। ଆଉ ସେଇ କନେଇ ପ୍ରଧାନ ମୋ ନାଁ। ଧରଣୀ ଭୂମିରେ, ଧରଣୀ ମାଟିରେ କଣ ବ୍ୟବସ୍ଥା ହବା ଦରକାର, ଲୋକମାନଙ୍କୁ କଣ ବ୍ୟବସ୍ଥା ମିଳିବା ଦରକାର, ଆଉ କଣ ଅସୁବିଧାରେ ବର୍ତ୍ତମାନ ଲୋକମାନେ ଅଛନ୍ତି ସେ ବିଷୟରେ କିଛି ଜଣାନ୍ତୁ ଲୋକମାନଙ୍କୁ। ଆଉ କୁସ୍ମିତାରେ ତ ବହୁତ କିଛି ଅସୁବିଧା ସମ୍ମୁଖୀନର ଅଟେ। ପାହାଡ଼ ଅଞ୍ଚଳିତ ରାସ୍ତାଘାଟ ହେଇଛି ଯେହେତୁ ତ ଦୁଢା ଖାଲିଆ ହେଇକିନା ପଡିଛି, ରାସ୍ତାଘାଟର ଠିକ ନାହିଁ, ପିଇବା ପାଣିର ସୁବିଧା ନାହିଁ। ଆଉ କିଛି ନହେଲେ ବି ଧରଣୀଧର ଭୂୟାଁର ଘର ହବ ବୋଲିକିରି କହୁଥିଲେ, ଆଜି ପର୍ଯ୍ୟନ୍ତ ଘର ନା ଏଠି ଦ୍ୱାର କିଛି ନାହିଁ। ସରକାରଙ୍କ ତରଫରୁ ତାଙ୍କର ଘର ହବ ବୋଲି କୁହାଯାଇଛି କେବଳ, କିନ୍ତୁ କରାଯାଇ ନାହିଁ, ସେ ବ୍ୟବସ୍ଥା କରାଯାଇନି। ଠିକ ଅଛି, ଆଉ କିଛି ଅଧିବାସୀ ମାନଙ୍କ ସହିତ କଥା ହେବା, ସେମାନଙ୍କଠୁ କିଛି ମତାମତ ନବା। ଭାଇ ନମସ୍କାର, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆପଣଙ୍କ ନାଁ ପରିଚୟ ଦିଅନ୍ତୁ। ମୋ ନାଁ ଶରତ ପାତ୍ର, ଆମର କୁସ୍ମିତା। ଆଜ୍ଞା, ଆପଣ ତ ବର୍ତ୍ତମାନ ଜେନେରେସନର ଅଧିବାସୀ, ତ ଯେମିତିକି ଆମର ରହିଲେ ପ୍ରଧାନ ଅଣନାତି ତାଙ୍କର ରହିଲେ,
ଆମର ଧରଣୀଧରଙ୍କର। ତ ଆପଣ ଯେହେତୁ କୁସ୍ମିତାର ବର୍ତ୍ତମାନ ଜେନେରେସନ ବର୍ତ୍ତମାନ ଅଧିବାସୀ, ଆପଣ ମାନେ କଣ ଚାହୁଁଛନ୍ତି ସରକାର ତରଫରୁ ଗାଁରେ କଣ ସୁବିଧା ହଉ? ଯେମିତିକି ଏଠି ସରକାର ବନେଇଛନ୍ତି ପାଠ ପଢିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତ ଆଉ କଣ ସୁବିଧା ହଉ ଧରଣୀଙ୍କ ଭୂମିରେ କଣ ସୁବିଧା ହେବା ପାଇଁ ଆପଣ ଚାହୁଁଛନ୍ତି? ମେନ୍ ସମସ୍ୟା ହଉଛି ଆମର ଏଠି ପାଣି। ଆଜ୍ଞା। ପାଣିଟା ବହୁତ ଜଲ୍ଦି ସୁବିଧା କଲେ ଗାଁ ଲୋକ ବହୁତ ଉପକୃତ ହେବେ। ଆଉ ନେକ୍ସଟ ସବୁ ଜିନିଷ ତ ଏଠି ପ୍ରୋବ୍ଲେମ ଅଛି, କାହିଁ ଘର ନାହିଁ କିଛି ନାହିଁ। ପାର୍କ ହେବା କଥା କହିଲେ କାହିଁ ପାର୍କ ହେବା ବୋଲି କହିଲେ କାହିଁ ପାର୍କ ହେଇନି କିଛି ନାହିଁ। ଏସବୁ ଜିନିଷ ହବ ବୋଲି କହିଛନ୍ତି, ଦେଖିବା କେବେ ହବ। ସରକାର ତ ଜାଣିଛନ୍ତି, ସରକାର ବି ପଦକ୍ଷେପ ନେଇଛନ୍ତି ଆସିବେ ବୋଲିକି। ଆଉ ଜିନିଷ ତ ହେଇନି, ବହୁତ ସମସ୍ୟା ଅଛି ଗାଁରେ କହିବାକୁ ଗଲେ। ଯେମିତି ପିଇବା ପାଣି ମେନ୍ ସମସ୍ୟା ହେଲା ପିଇବା ପାଣି। ଏଠି ତ ପିଇବା ପାଣି ବହୁତ ହଇରାଣ। ପିଇବା ପାଣି ଏପର୍ଯ୍ୟନ୍ତ ବ୍ୟବସ୍ଥା ହେଇନି। ତ ଦର୍ଶକ ବନ୍ଧୁ ଆପଣ ମାନେ ଦେଖିପାରୁଥିବେ ପିଇବା ପାଣି ଏଠି ହେଇଛି, ଏଲଏନଟି ଯୋଉ ପାଣି ଦଉଛି କିନ୍ତୁ ତା କ୍ଲିୟର ହେଇନି, ଛାଡୁଛି କେତେ ଛାଡୁଛି କଣ ନାହିଁ। 5 ଦିନ ଛାଡିଲେ 10 ଦିନ ଛାଡୁନି, ଏଇଭଳିଆ ପ୍ରୋବ୍ଲେମ ହଉଛି। ତଥାପି ବହୁତ ସମସ୍ୟା। ବିଦ୍ୟୁତର ବ୍ୟବସ୍ଥା ହେଇଛି, ବିଦ୍ୟୁତର ବ୍ୟବସ୍ଥା ଅଛି, ସମସ୍ତଙ୍କର ବିଦ୍ୟୁତ ହଁ ହେଇଛି। ସମସ୍ତଙ୍କର ବି। ଆପଣଙ୍କ ପ୍ରଧାନ ବାବୁ କହୁଥିଲେ କି କିଛି ଘର ଲୋକଙ୍କୁ ବିଦ୍ୟୁତ ବ୍ୟବସ୍ଥା ମିଳିନି, ତାଙ୍କୁ କିଛି ଲୋକ କିଛି ଘରକୁ ଯାଇନି। ତ ସେଟା ବ୍ୟବସ୍ଥା ହେବା ଦରକାର। ବ୍ୟବସ୍ଥା ହେବା ଦରକାର। ଆଚ୍ଛା, ଠିକ ଅଛି। ତ ଆପଣ ମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏକ ପାହାଡ ତଳେ ଏକ ଗାଁ କୁସ୍ମିତା ଗାଁ, ଯୋଉଠି ଆମର ମହାନ ବିପ୍ଳବୀ ଧରଣୀଧର ନାୟକ ଜନ୍ମ ନେଇଥିଲେ ଏଇ ମାଟିରେ। ଏଇ ଗାଁ ଭିତରେ ସେ ଜନ୍ମ ନେଇଥିଲେ, କିନ୍ତୁ ଏଇ ମାଟିର ଏପର୍ଯ୍ୟନ୍ତ କୌଣସି ସୁବ୍ୟବସ୍ଥା ହେଇନାହିଁ କି କୌଣସି ଡେଭଲପମେଣ୍ଟ ହେଇନାହିଁ। ଏଠିକାର ଲୋକମାନେ ଆଦିବାସୀ ମାନେ କହୁଛନ୍ତି, ଯେଉଁ ଆଦିବାସୀ ମାନେ ବିପ୍ଳବରେ ଆନ୍ଦୋଳନରେ ଯୋଗ ଦେଇ ଏତେ ବଡ ଆନ୍ଦୋଳନକୁ ସଫଳ କରେଇଥିଲେ, ତ ସେଇ ଅଧିବାସୀ ମାନଙ୍କୁ ଯୋଉମାନଙ୍କୁ ନେଇକି ରାଜା ବେଠି ଖଟଉଥିଲେ, ତ ସେମାନଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ ଦୂର ହେଇନାହିଁ। ତାଙ୍କୁ ଯୋଉ ସୁବିଧା ମିଳିବା ଉଚିତ ସେଇ ସୁବିଧା ଏପର୍ଯ୍ୟନ୍ତ ବର୍ତ୍ତମାନ ମିଳିନାହିଁ। ଭାଇ କିଛି କହୁଛନ୍ତି, ଶୁଣିବା, କୁହନ୍ତୁ। ଦୀପ ତଳ ଯେମିତି ଅନ୍ଧାର ହୁଏ, ସେଇଭଳିଆ ବିପ୍ଳବୀ ଧରଣୀଧର ନାୟକଙ୍କର ଗାଁଟି ବର୍ତ୍ତମାନ ବି ଅନ୍ଧାରରେ ପଡି ରହିଅଛୁ ଆଉ। ତେଣୁ ସେ ଗାଁର ପ୍ରଧାନ ବର୍ତ୍ତମାନ ପ୍ରଧାନ ମଧ୍ୟ କହୁଛନ୍ତି, ଆପଣ ମାନେ ଦେଖିପାରୁଥିବେ କି ଦୀପ ତଳ ଯେମିତି ଅନ୍ଧାର ହେଇକି ଅଛି, ବର୍ତ୍ତମାନ ଧରଣୀଙ୍କ ଗାଁ ମଧ୍ୟ ଅନ୍ଧାରରେ ଅଛି। ଆମେ ଅନୁରୋଧ କରିବୁ ସରକାରଙ୍କୁ କି ଗାଁର ଡେଭଲପମେଣ୍ଟ ପାଇଁ ଆପଣ କିଛି ପଦକ୍ଷେପ ନିଅନ୍ତୁ। ଆଖି ମୁଜିକି ରହିଲେ ଗାଁକୁ ଅଣଦେଖା କଲେ ହବ ନାହିଁ, କାରଣ ଇଏ ଆମ ଭୂମିପୁତ୍ର ଧରଣୀଧରଙ୍କର ଭୂମି। ଏଠାରେ ତାଙ୍କ ଜନ୍ମ ହେଇଥିଲା, ତେଣୁ ତାଙ୍କ ଜନ୍ମସ୍ଥାନକୁ ଡେଭଲପମେଣ୍ଟ କରିବା ଆବଶ୍ୟକତା ରହିଛି। ଲୋକମାନେ ଜାଣିବା ଦରକାର ତାଙ୍କ ଜନ୍ମସ୍ଥାନକୁ। ଦର୍ଶକ ବନ୍ଧୁ, ଗାଁ ଲୋକଙ୍କ ସହିତ କଥା ହେଇସାରିଲା ପରେ ଆମେ ଯାଇଥିଲୁ ଧରଣୀଙ୍କ ଘରକୁ। ଧରଣୀଙ୍କ ବଡ଼ ଭାଇ ଗୋପାଳ ନାୟକଙ୍କ ଘରକୁ ଯାଇଥିଲୁ, ତାଙ୍କ ପରିବାରଙ୍କ ସହିତ ଭେଟିଥିଲୁ ଏବଂ ତାଙ୍କ ପରିବାରଙ୍କ ସହିତ କିଛି କଥା ହେଇଥିଲୁ। ସବୁ ଅସୁବିଧାରେ ଅଛନ୍ତି, କ'ଣ ତାଙ୍କୁ ସୁବିଧା ମିଳିବା ଦରକାର ଏବଂ କିପରି ସେମାନେ ଜୀବନଯାପନ କରୁଛନ୍ତି ତା ବିଷୟରେ ଆମେ କିଛି କଥା ହେଇଥିଲୁ ଏବଂ ଆମେ ଜାଣିବା ପାଇଁ ପାଇଲୁ ସରକାରଙ୍କ ସମସ୍ତ ବ୍ୟବସ୍ଥାରୁ ସେମାନେ ବଞ୍ଚିତ ହୋଇ ରହିଛନ୍ତି। ପାଣି ଦଉଛନ୍ତି, ପିଇବ ଆସ। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଧରଣୀ କୂଅର ପାଣି ଦେଖିପାରୁଥିବେ। ଯୋଉ କୂଅରୁ ସେ କୂଅରୁ ବର୍ତ୍ତମାନ ଆମକୁ ପାଣି ମିଳିଛି ପିଇବା ପାଇଁ। ଧରଣୀ କୂଅର ପାଣି ଆମ ଆତ୍ମା ଶାନ୍ତି ହେଇଗଲା, ଗଙ୍ଗା ପାଣି ପିଇଲା ଭଳିଆ। ଥଣ୍ଡା ମାନେ ଭାଇ ଏତିକି ଖରାରେ ଏ ପାଣି ପୁରା ଚମକେଇଲା, ଦୋହଲେଇଲା। ମାଉସୀ ପଖାଳ ରେଡି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବି ଦେଖନ୍ତୁ ତାଙ୍କ ହୃଦୟ ଦେଖନ୍ତୁ ମାଉସୀଙ୍କର, ହାତ ଫାତ ଧୋଇକି ସେ ରେଡି କଲାଣି ଥାଳି ଆମକୁ ଖାଇବା ଦେବା ପାଇଁ। ମଜାରେ କହିଲୁ ଭାତ ମୁଣ୍ଡେ ଦବ ବୋଲି ସେ ସତରେ ରେଡି କଲେଣି। ଦେଖୁଛନ୍ତି ତ, ଏମିତି ପରିବାରକୁ ସୁବିଧା ନ ମିଳିବା ଦରକାର ନା କାହାକୁ ମିଳିବା ଦରକାର, ଆପଣ ମାନେ ନିଜେ କମେଣ୍ଟରେ କୁହନ୍ତୁ। ଦେଖ ଦର୍ଶକ ବନ୍ଧୁ, ମାଉସୀ ହାତ ଧୋଇଲେଣି ମତେ ଖାଇତେ ଦେବେ ବୋଲି। ଦେଖିପାରୁଛ ତ, ମାଉସୀ ତାଙ୍କର ଯାହା ଅଛି ଆଜି ଆମକୁ ଦେବେ। ଆମେ ଆଜି ଧରଣୀଧରଙ୍କ ଘରେ ଖାଇକି ଯିବୁ ଫାଇନାଲ। ଦର୍ଶକ ବନ୍ଧୁ, ଧରଣୀଙ୍କ ଗାଁକୁ ଆମେ ପ୍ରଥମ ଥର ଯାଇଥିଲୁ, କିନ୍ତୁ ତାଙ୍କ ପରିବାର ତରଫରୁ ଆମକୁ ସୁନ୍ଦର ସତ୍କାର ମିଳିଥିଲା। ଧରଣୀଙ୍କ ପରିବାର ଲୋକ ଆମକୁ ପାଣି ପିଇବା ପାଇଁ ଦେଇଥିଲେ ଏବଂ ତାପରେ ମାଉସୀ ଆମକୁ ଭାତ ମଧ୍ୟ ଖାଇବା ପାଇଁ ଦେଇଥିଲେ। ଆଉ ବଢିଆ ନା ଆଜ୍ଞା, ବାକି ନାହିଁ। ବାକି ନାହିଁ କୋଉଠି, ଆଉ କୋଉ ଗାଁରେ ବାକି ନାହିଁ ଆଜ୍ଞା, କଣ କରିବା। ଦେଖନ୍ତୁ ଆମର ଚନ୍ଦ୍ରା ଭାଇ, ଦିଅ ଭଉଣୀ ଟିକେ ତାଙ୍କୁ ପାଣି ଦିଅ ଭାଇଙ୍କୁ। ମାଉସୀ ଦେଖନ୍ତୁ ମୋ ପାଇଁ ଥାଳି ଫାଳିରେ ରେଡି କଲେଣି ଖାଇବା।
ଆପଣମାନେ ଦେଖନ୍ତୁ ମାଉସୀ ପୁରା ନୁଟା ପୁଡ଼ା ଧରି ପୁରା ରେଡ଼ି କଲାଣି ମୋତେ ଖାଇତେ ବୋଲି। ମାଉସୀ ଆମେ ଖାଇବୁନି ମଜାରେ କହୁଥିଲୁ ତୁମକୁ, ସତରେ ତୁମେ ଦେବ ନା କ'ଣ? ତ ଆପଣମାନେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଲା ଧରଣୀଧରଙ୍କର ଭାଇଙ୍କର ଗୋପାଳ ନାୟକଙ୍କର ପରିବାର। ଦେଖନ୍ତୁ ବର୍ତ୍ତମାନ ଏଠି ସବୁ ପରିବାର ଆସିଗଲେଣି ସାମ୍ନାକୁ। ଦେଖନ୍ତୁ ଏଠି ପୁରା ପରିବାର ବସିଛନ୍ତି। ତାଙ୍କ ଗୋପାଳ ନାୟକଙ୍କର ନାତି ଅଣନାତି, ତାଙ୍କ ନାତି ବି ଆସିକି ଏଠି ବସିଲେଣି, କିନ୍ତୁ ପରିବାରର କୌଣସି ସୁବିଧା ସୁଯୋଗ ହେଇନାହିଁ। ଧରଣୀ କୂଅର ଉଦ୍ଧାର ଏଇ ଗାଁର ଲୋକମାନେ କଲେ, ସରକାରଙ୍କ ଦ୍ୱାରା ହେଇନାହିଁ। ତ ଆପଣମାନେ କମେଣ୍ଟ ଜଣାନ୍ତୁ ଏହା କେତେ ଦୂର ନ୍ୟାୟ, କେତେ ଦୂର ମାନେ ଏଇ ଲୋକମାନଙ୍କୁ ସୁବିଧା ମିଳିବା ଦରକାର କି ନାହିଁ। ଆପଣମାନେ କମେଣ୍ଟ ଜଣାନ୍ତୁ। ଏଇଭଳି ନିରୀହ ଲୋକମାନେ ଯେଉଁମାନଙ୍କର ଆଜି ବି ହୃଦୟ ଏତେ ବଡ଼ ଏତେ ମହାନ, ଦେଖନ୍ତୁ ଘରେ ମାନେ ରୋଷେଇ ସେମାନେ କେବଳ ନିଜ ପରିବାର ପାଇଁ ହିଁ କରିଥିବେ। ଆମେ ଆସିଛୁ ବୋଲି ସେମାନେ ଜାଣିନାହାନ୍ତି, କିନ୍ତୁ ମାଉସୀ ଆମର ବଢ଼ା ବଢ଼ି ଷ୍ଟାର୍ଟ କଲେଣି। ଦେଖନ୍ତୁ ଦେଖ ମାଉସୀ ଆମ ପାଇଁ ବଢ଼ା ବଢ଼ି ଷ୍ଟାର୍ଟ କଲେଣି। ଚାଲ ରେ 5 ଜଣ ଘଣ୍ଟା ଚାଲ ଆଜି ପଞ୍ଚୁ ପାଣ୍ଡବ ଖାଇଦେବୁ। ଆଜି ଆମେ ମାନେ ମାଉସୀ ଆମକୁ ଭାବିଲେ ବୋଧେ ପଞ୍ଚୁ ପାଣ୍ଡବ ଆମେ ଆସିଛୁ ଆଜି ଖାଇଦେବୁ। କ'ଣ କରୁଛ ମାଉସୀ ତୁମେ? ମାନେ ମାଉସୀ କହୁଛନ୍ତି ତୁମେ ଧରଣୀ କୂଅରେ ଆଜି ଖାଇକି ଯାଅ, ସ୍ୱାଦ ଚାଖିକି ଯାଅ। ନେଟୱାର୍କ ନାହିଁ, ମାନେ ଏଠି ନେଟୱାର୍କ ନାହିଁ ଦର୍ଶକ ବନ୍ଧୁ। ଏଇନା ବର୍ତ୍ତମାନ ଆମେ ଦେଖୁଛୁ ଏଠି ମୋବାଇଲରେ ନେଟୱାର୍କ ବି ନାହିଁ। ମାନେ ଲୋକମାନେ କେତେ ଦୟନୀୟ ଅବସ୍ଥାରେ ଏଠି ରହୁଛନ୍ତି ଆପଣମାନେ ଚିନ୍ତା କରନ୍ତୁ। ମାନେ ଏଠି ନେଟ୍ ବି ନାହିଁ, 4G ଆସିକି 5G 6G ଲଞ୍ଚ ହେଲାଣି, କିନ୍ତୁ ଏଠି ନେଟ୍ ନାହିଁ। ଆଉ ନିଅ 2 ବର୍ଷ ଧରଣୀ କୂଅ ପାଣିରେ ଆଜି ଧୋଇ ହେବ, ପାଣି ପିଇବ, ଖାଇ ପିଇକି ଯିବ। ମାଉସୀଙ୍କ ଆଦେଶ। ମାଉସୀ ଆଉ କ'ଣ କହିବ କୁହ? ଦେଖି ଦେଖି ସବୁ ପଳଉଛନ୍ତି ନା? କେତେ ବର୍ଷ ବିତିଗଲାଣି ସେମିତି ଦେଖି ଦେଖି? କାରଣ ତୁମ ପୂର୍ବ ପିଢ଼ିରୁ ସେ ଚାଲିଛି କେବଳ ରାଜନୀତି। ଟଙ୍କା ଦେଇଥିଲେ? ଟଙ୍କା ବି ମିଳିନି। ଆମକୁ ଚାଉରା ପଇସା ତ ଦିଅନ୍ତି, ଆମର ଖାଲି କରିକିରି ପୂଜାଟା ଦେଇଦଉ। ଆଉ ଗଲା ବର୍ଷ ଏଇଟା ଆସିଥିଲା ମୋହନ ମାଝି ଯାଏ। ଆଚ୍ଛା, ଏଇଆ ସବୁ ସଜେଇ ଦେଲା, ଆଉ ଥରେ ଆସିଲା ବେଳେ ସଜେଇ ଦେଇଥିଲା। ଆଚ୍ଛା। ନହେଲେ କିଛି ତ ପୂର୍ବ ବର୍ଷ ନୂଆ ମୁଖ୍ୟମନ୍ତ୍ରୀ ହିଁ ପ୍ରଥମ ଥର ଆପଣଙ୍କ ଗାଁରେ ପାଦ ଦେଲେ। ତ ଦର୍ଶକ ଆଉ କିଏ ଆସିଥିଲେ? ମୋହନ ସରକାର ଯେତେବେଳେ ହେଇନଥିଲେ ମୁଖ୍ୟମନ୍ତ୍ରୀ? ଆଚ୍ଛା, ଖାଲି କୀର୍ତ୍ତନ ବଜେଇ ବଜେଇ ଆସିଲେ। ଆଚ୍ଛା, ତୁମର ଘର ଲୋକ ଦିଅ ବୋଲି ଆମ ଡାଲି ଦଉଛି ମାଟି ଖୁସି। ଆଚ୍ଛା, ପଚାଇଥିଲା ମନ୍ତ୍ରୀ ହେଲା ବେଳେ ଆସିଥିଲା ଗୋତ୍ର। ଆଚ୍ଛା। ତ ପଛରେ ମୁଖ୍ୟମନ୍ତ୍ରୀ ହେଲା ପରେ ଆଉ ଥରେ ଆସିଥିଲେ। ତ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏଠାକୁ ଆସିଥିଲେ, ଆସିକି ତାଙ୍କ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତ ଡେଭଲପମେଣ୍ଟ କରିବେ ବୋଲି ଗାଁର ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏହା ହେଲା ଗାଁର ପ୍ରଧାନଙ୍କ ଘର, ଗୋପାଳ ନାୟକଙ୍କ ଘର। ମଉସା ଅଛନ୍ତି ଗାଁର ପ୍ରଧାନ, ଏବଂ ଏଇଟା ଆମେ ତାଙ୍କ ପ୍ରଧାନଙ୍କ ଘରେ ଅଛୁ ବର୍ତ୍ତମାନ। ଆଉ ମାଉସୀ ଆମର ସିଆଡ଼େ ଖାଇବା ପିଇବା ରେଡ଼ି କଲେଣି ସବୁ। ଆମେ ଖାଇବୁନି ମାଉସୀ, ଏତେ ବଢ଼ାବଢ଼ି କରନି। ଆସ ଆସ ଇଏ ଆସ ରେ। ବସି ପଡ଼ୁଛୁ ଦର୍ଶକ ବନ୍ଧୁ ବର୍ତ୍ତମାନ ଧରଣୀ ଭୂୟାଙ୍କର ଘରେ, ଧରଣୀଧର ନାୟକଙ୍କ ଘରେ ଆମେ ବର୍ତ୍ତମାନ ଅଛୁ, ତାଙ୍କ ଜନ୍ମ ମାଟିରେ। ଏବଂ ତାଙ୍କର ଅଣନାତି ମାନେ ବର୍ତ୍ତମାନ ଏଇଠିରେ ପ୍ରଧାନ ଆମକୁ ଖାଇବା ପାଇଁ ଦେଇଛନ୍ତି। ଦେଖନ୍ତୁ କିଟା ବୋ ମାଉସୀ ଦିଅ, ମୁଁ କିଛି ନାହିଁ, ଯାହା ଦେଲ ଦେଲ, ଖାଇଦେଲୁ, ପେଟ ପୁରିଲା, ସେତିକି ବହୁତ। ମାନେ ଏତିକି ଆମକୁ ଅତିଥି ଚର୍ଚ୍ଚା କଲ, ବହୁତ ଆମକୁ ବହୁତ ଖୁସି ଲାଗିଲା ମାଉସୀ। ଆଉ ତୁମର ପୁଅ ଆମେ ପଞ୍ଚୁ ପାଣ୍ଡବ ଇଏ କାହିଁ କଲ ବାବୁଲା ବାହାରେ ଖାଇବେନି କି? ଭୋକ ନାହିଁ? ଆଚ୍ଛା। ଆଉ ଗ୍ଲାସରେ ଅଛି ଧରଣୀଧରଙ୍କ କୂଅର ପାଣି। ଆଉ ଇଏ ହେଲା ଧରଣୀଧରଙ୍କର ଘରର ଅନ୍ନ ଆମେ ଖାଇଲୁ। ତେଣୁ
ଆଜିଠୁ ଏ ଘରର ପୁଅ ହେଇଗଲୁ ଆମେ ଆଉ ତେଣୁ କ୍ରେଜି କେନ୍ଦୁଝରିଆ ଆଜିଠୁ ଧରଣୀଧରଙ୍କର ଗାଁ ପୁତୁର ହେଇଗଲୁ ଆମେ। ଦେଖନ୍ତୁ ଏଠି ବିଜୟ ଭାଇ, ଏଠି ରାମବାବୁ ଆଉ ଆମର ଚନ୍ଦ୍ରା ଭାଇ ଆଉ ମୁଁ ସ୍ୱୟଂ ନିଜେ ଆଉ ବାବୁଲା ଭାଇ ବାହାରେ ଖାଇବେନି କହିଲେ ବସିଛନ୍ତି ଖରାରେ। ଲାଜ କଲେ ସିଏ। ଆମେ କିନ୍ତୁ ଦିଟା ଭାତ ଖାଇକି ପେଟ ପୁରେଇ ଦେବୁ କାହିଁକି ଖରାରେ ଆସିଛୁ। ମାଉସୀ କହିଲେ ଖରାରେ ଆସିଛ ଭାତ ଖାଇଦେଇକି ଯାଅ, ଆମକୁ ଛାଡ଼ିଲେନି। କଣ କରିବୁ, ଭାତ ଡାଲି ଖାଇକି ଯାଉଛୁ। ପଡୁଥିଲା ବେଳେ ବି ଭାତ ଦେଲି ହଁ ଛୁଆ ମାନଙ୍କୁ କେତେ ଘରକୁ ଖାଇକି ଯିବ ଖାଇବା ନାହିଁ। ରାମବାବୁ କଣ କହୁଛ? ଆତ୍ମା ଶାନ୍ତି ହୋଟେଲରେ ବି ଏଇଭଳିଆ ଖାଇବା ନାହିଁ। ମାନେ ମାଉସୀ ତୁମେ ଯୋଉଠି ନାଇଁ ଖାଅ ଏଠି ଖାଇଲେ କିଛି ନାହିଁ। ନାଇଁ ମାଉସୀ ସତ କଥା, ମାନେ କୌଣସି ହୋଟେଲରେ ବି ମାନେ ଏମିତି ଶାନ୍ତି ନାହିଁ ଖାଇବାରେ। ଭାତ ଡାଲି ଖାଇକି ବି ଆମକୁ ସେତିକି ଶାନ୍ତି ମିଳୁଛି କାହିଁକି କୁହନା ଦେଖିଆ? ତମେ ଯୋଉ ଭଲ ପାଇବାର ଦେଲ, ତମର ଯୋଉ ଭଲ ପାଇବାର ଆମକୁ ଖାଇବା ଦେଲ ନା ପେଟ ପୁରିଗଲା। ମୁଠେ ପାଟିରେ ପନେଇ ବହୁତ ଶାନ୍ତି। ବହୁତ ଶାନ୍ତି, ମାନେ ଭଗବାନ ଆମକୁ ଅନ୍ନ ଦେଲା ଭଳିଆ ଏଇଟା ଲାଗୁଛି ଆମକୁ। ଆଉ ତମ ଭଲ ପାଇବା ମାନେ ଏମିତି ତୁମେ ଦେଲ ଭଲ ପାଇବା ଆଜି ଆମକୁ ପ୍ରଥମ ଥର ଆସିକି ପ୍ରଥମ ଭେଟରେ ଏମିତି ତୁମେ ଭଲ ପାଇବା ଦେଲ। ଆମେ ଜୀବନକର ଏଇଟା ହୁଏତ କିଏ ଭୁଲିଯିବ କିନ୍ତୁ ମୁଁ ଭୁଲିବିନି। ଆମେ କେହି ତୁମର ଯୋଉ 5ଟା ପୁଅ ତୁମେ ପାଇଲ ଆମେ କେହି ଭୁଲିବୁନି। ଆଉ ଥରେ ଆସିବୁ ଆମେ, ଆଉ ଥରେ ଆସିବୁ କିନ୍ତୁ ଭୋଜି କରିବୁ। ଆମ ନିଜ ଘର ସେଟା ରହିବ। ଆଉ ଥରେ ଆସିବ ଆମ ଆଡୁ ଭୋଜି ରହିବ ସେଟା। ଆମେ ରାନ୍ଧିବୁ ବାଢିବୁ ତମକୁ କହିକି ଯିବୁ। ଆମକୁ ତୁମେ ଆଜି ଖାଇତେ ଦେଲ, ଆମେ ଦିନେ ଆସିବୁ ଭୋଜି କରିବା ଏଠି ହେଲା। ପୁରା ବଢିଆ ସେ ଭୋଜି କରିବା, ସମସ୍ତେ ଖାଇବା, ପୁରା ଫୁଲ ଫ୍ୟାମିଲି ବସିବା ହେଲା। ଆଉ ଆମେ ଆସିକି କହିକି ଯିବୁ, ଆମେ ରାନ୍ଧିକି ଯିବୁ। ଯୋଉଦିନ ଭୋଜି ହବ ଆମେ ତା ପୂର୍ବରୁ ଜଣେଇଦବୁ, ବୁଝିଲ ନା ନାଇଁ? ସବୁ ପରିବାର ମିଶିକି ଆମେ ଭୋଜି କରିବା, ପୁରା ଗାଁ ଲୋକ ମିଶିକି, ବୁଝିଲ ନା ଭାଉଜ? ସତରେ ଖାଇଛ ତ ସବୁ? ନହେଲେ ମୁଁ ସତରେ ଧରିକି ଆସିବି ନା ଖାଇବା। କେହି ନାହାନ୍ତି, ଝିଅ ବି ପଢେଇଛନ୍ତି, ପୁଅ ବି ପଢେଇଛନ୍ତି। ଖାଇଛ ତ ତମେ? ହଁ ମୁଁ ଖାଇକରି କାମ କରିଥିଲି ହେଲା। ଦେଖ ଦର୍ଶକ ବନ୍ଧୁ, କେତେ ଛୋଟ ଘରେ, ମାନେ ଏଇ ମାଟି ଘରଟା କେତେ ଶାନ୍ତି ଲାଗୁଛି ନାଇଁ? ବିନା ଫ୍ୟାନରେ ବିନା ଇଏରେ ଏସି ଭଳିଆ ଲାଗୁଛି। କଣ ଦରକାର ଏସି? ଗାଁ ଗହଳିର ଜୀବନ ଯାପନ ଆପଣ ମାନେ ଦେଖିପାରୁଥିବେ କେମିତି ରହୁଛନ୍ତି ଦେଖନ୍ତୁ। ମାନେ ଖାଇବା ପାଇଁ ଭଲ ତୁଣ ନାହିଁ ମାଉସୀ କହୁଛନ୍ତି, ଆମେ ଏମିତି ଖାଉଛୁ କିଛି ଶୁଖିଲା ଭାତ ଡାଲମା ଖାଇକି ତାଙ୍କର ଜୀବନ କଟୁଛି। ମାନେ ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ତାଙ୍କୁ ମିଳିନି। ଜୀବନ ଯାପନ ଯେମିତି ଥିଲା ସେମିତି ରହିଛି। ଆଉ କିନ୍ତୁ ତାଙ୍କ ମନ ଏତେ ବଡ ଦର୍ଶକ ବନ୍ଧୁ, ମାନେ ତାଠୁ ଆଉ ବଡ କିଛି ଦରକାର ନାହିଁ ମାନେ ସଂସାରରେ କହିବା ପାଇଁ ଗଲେ। ଏଇ କଳି ଯୁଗରେ ଯଦି ଏମିତି ମଣିଷ ଆପଣ ମାନଙ୍କୁ ଦେଖତେ ମିଳୁଛି, ତାଠୁ ମାନେ ଯେମିତି ଧରଣୀଧର ମହାନ ଥିଲେ ଏ ମା ମାନେ ବି ସେମିତି ମହାନ। କାହିଁକି ନା ଆଜି ଆମେ ଦର୍ଶକ ବନ୍ଧୁ ପ୍ରଥମ ଥର ଆସିଛୁ ଧରଣୀ ଭୂଇଁଆ, ନା ଜୀବନରେ କେବେ ଆସିଥିଲୁ ନା ଏ ଧରଣୀ ମାଟି କେବେ ଦେଖିଥିଲୁ। ଜୀବନରେ ପ୍ରଥମ ଥର ଏଇ ଧରଣୀ ମାଟିକୁ ଆସିଲୁ, ଆଉ ଧରଣୀ ମାଟିରେ ଆମକୁ ଖାଇବା ପାଇଁ ମିଳିଲା। ମାନେ ୟାଠୁ ଆଉ ବଡ ସ୍ମୃତି ଆମ ପାଇଁ ଆଉ କିଛି ନାହିଁ। ତେଣୁ କିଏ ବି ଯଦି କେବେ ଫାଷ୍ଟ ଟାଇମ୍ ଯଦି କେବେ ବି ଆସିଥିବ, ବହୁତ ଥର ବି ଆସିଥିବ, କେବେ ବି ପ୍ରଥମ ଥର କେବେ ମାନେ ଏମିତି କେବେ କାହାକୁ ମିଳିନଥିବ। ମାନେ ଆମକୁ ଯେମିତି ଆଜି ପ୍ରଥମ ଥର ମିଳିଲା, ଧରଣୀଧରଙ୍କ ଘରେ ଆମେ ଆସିକି ବର୍ତ୍ତମାନ ଖାଉଛୁ, ଏମିତି ଟ୍ରିଟମେଣ୍ଟ ଆମକୁ ମାନେ ମିଳିଲା। ଆଉ ଏମିତି ମାନେ ଭଲ ପାଇବା ଆମକୁ ମିଳିଛି ଏଠି। ଆଉ କଣ କହିବୁ ଆମେ, ଆମ ପାଖରେ ଆଉ କିଛି ୱାର୍ଡ ନାହିଁ କହିବା ପାଇଁ। ଆଉ ଆମେ ଖାଇସାରିଲୁ, ବର୍ତ୍ତମାନ ଖାଇବା ବି ସରିଗଲା, ପେଟ ଶାନ୍ତି। ଧର ମ ଖାଇବା ପୁରା ମାଉସୀ ମସ୍ତ ଶାନ୍ତି। ଆମ ହାତ ଧୋଇବା ବାଲାଇ ଗଲା ମୋର ଗଲା ଭାଗ୍ୟ ଖରାପ। ମଉସା ବି ଏଠି ବସିକି ଖାଇଲେ ଆମ ସହିତ। ମଉସା ବି ଖାଇବା ଷ୍ଟାର୍ଟ କଲେ ବସିକି। ଆଇ ନିନି ହାଇ କହିଦିଅ କ୍ୟାମେରାରେ।
ଦେଖନ୍ତୁ ଧରଣୀଧରଙ୍କ ଭୂୟାଙ୍କର ପରିବାର ସହିତ ଆପଣମାନଙ୍କୁ ଆମେ ଭେଟ କରୁଛୁ। ଦେଖୁଛନ୍ତି ଆପଣମାନେ ଆମକୁ ଖାଇତେ ହିଁ ମିଳିଲା। ଆଉ ଏତେ ଭଲ ପାଇବା ମିଳିଲା ପରେ ବୋଧହୁଏ ଏ ଗାଁକୁ ଆମେ କେବେ ଆଉ ଭୁଲି ପାରିବୁନି। ଧରଣଙ୍କ ପରିବାରକୁ ଆମେ କେବେ ଭୁଲି ପାରିବୁନି। କେବେ ତ ଜୀବନ ଥିଲା ତ କମିଟି ପର ବର୍ଷ ଏଇ ଦିନରେ ଆମେ ମାନେ ଆମକୁ ଗୋଟେ ପୁଅ ଭଳିଆ ସେ ବ୍ୟବହାର ଦେଇକି ଖାଇବା ପାଇଁ ଦେଲେ। ଭାବି ନଥିଲୁ କେବେ ମାନେ ଭାବିନଥିଲୁ ଏମିତି କେବେ ଆମେ ପାଇବୁ। ଆଉ ବିଜୟ କେମିତି ଲାଗିଲା? ପୁରା ଝାକାସ୍, ମନ ପୁରା ବୁଝିଗଲା। ଆରାମ ବାବୁ ତୁମର ବାକି ନାହିଁ। ଆଉ ତୁମକୁ କେମିତି ଲାଗିଲା ଚନ୍ଦ୍ରା ଭାଇ? ଆତ୍ମା ଶାନ୍ତି। ଆତ୍ମା ତ ଏଇଥିଲା ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଏଇଥିଲା ଧରଣୀଧର ଭୂୟାଙ୍କର ପରିବାରର ସତ୍କାର, ଯାହା ଆମକୁ ଆଜି ମାନେ ଭାଗ୍ୟର ଥିଲା ବୋଧେ କାହାକୁ ମିଳେ ସେମିତି ଭଲ ପାଇବା ଆଉ ସତ୍କାର। ଯାହା ଟିକେ ପାଣି ଆ ତ ପୁରା ଫ୍ୟାମିଲି ସବୁ ପରିବାର ଏକାଠି ରହୁଛନ୍ତି। ଦେଖନ୍ତୁ ଆଉ ମାଉସୀ ଆମକୁ ଦେଲେ ଖାଇବା ପାଇଁ ବର୍ତ୍ତମାନ। ଦର୍ଶକ ବନ୍ଧୁ ଧରଣୀଙ୍କ ପରିବାର ସହ କଥା ହେବା ପରେ ଆମେ ଜାଣିବା ପାଇଁ ପାଇଲୁ ଏଇସବୁ ଯେଉଁ ମାଟି ଘର ଦେଖୁଛନ୍ତି ଏଇଠାରେ ଧରଣୀଧର ଜନ୍ମ ହୋଇକି ତାଙ୍କ ବାଲ୍ୟକାଳ ବିତେଇଥିଲେ। ଘର ଗୁଡ଼ିକ ସେହିପରି ଅଛି, କେବଳ ଟାଇଲ ଖପର ଯାହା ଚେଞ୍ଜ ହେଇଛି, ନହେଲେ ଘର ଗୁଡ଼ିକ ସେହିପରି ଅଛି, କାମ ହେଇଛି ଯାହା। ପୁରା ମାନେ ପୁରା ଫ୍ରିଜ ପାଣି ଭଳିଆ ପୁରା ଚିଲ୍, ପୁରା ମାନେ ଫ୍ରିଜ ଦରକାର ନାହିଁ ଆଉ ଏତେ ଥଣ୍ଡା ପାଣି। ତ ଦର୍ଶକ ବନ୍ଧୁ ଇଏ ଥିଲା ଧରଣୀଧରଙ୍କର ଗାଁ ଆଉ ତାଙ୍କର ପରିବାରକୁ ଆପଣମାନଙ୍କୁ ଦେଖେଇଲୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ମାଉସୀମାନଙ୍କର ଭଲ ପାଇବା, ତାଙ୍କ ପରିବାରର ଭଲ ପାଇବା, ଆଉ ବର୍ତ୍ତମାନ ବି ଦେଖନ୍ତୁ ତାଙ୍କ ପରିବାର ଜଡ଼ିତ ହେଇକି ଅଛନ୍ତି, ମିଶିକି ରହୁଛନ୍ତି ସମସ୍ତେ। ତ କେମିତି ଲାଗିଲା ତାଙ୍କ ପରିବାରକୁ ଦେଖିକି କମେଣ୍ଟରେ ଜଣାନ୍ତୁ। ଆଉ ସରକାରଙ୍କୁ ଅନୁରୋଧ କରିବୁ କି ଧରଣୀଧରଙ୍କ ପରିବାରକୁ ସଠିକ୍ ରୂପରେ ସାହାଯ୍ୟ ମିଳୁ ଏବଂ ଡେଭଲପମେଣ୍ଟ ହେଉ। ଏ ଗାଁର ବିଦ୍ୟୁତ୍ ଜଳର ବ୍ୟବସ୍ଥା କରିବା ସହିତ ଆମେ ବର୍ତ୍ତମାନ ଦେଖିଲୁ ନେଟୱାର୍କର ବି ବ୍ୟବସ୍ଥା ନାହିଁ, ତେଣୁ ଏଠାରେ ନେଟୱାର୍କର ବି ବ୍ୟବସ୍ଥା କରାଯାଉ, ଯେଉଁଥିରେ ପିଲାମାନେ ପାଠ ମଧ୍ୟ ପଢ଼ିପାରିବେ। କାହିଁକିନା ଆଜିକାଲି ଦୁନିଆରେ ଅନଲାଇନ୍ ସବୁ ଜିନିଷ ହେଇଗଲାଣି, ଅନଲାଇନ୍ରେ ସବୁ ଜିନିଷ ଆଭେଲେବୁଲ୍ ରହୁଛି। ପାଠ ମଧ୍ୟ ଛୋଟ ଛୁଆମାନେ ଦେଖନ୍ତୁ ତାଙ୍କ ପରିବାରରେ ଅଛନ୍ତି, ଏ ଦେଖନ୍ତୁ ଛୋଟ ଛୁଆମାନେ ବି ଅଛନ୍ତି। ଯଦି ଏଠି ବର୍ତ୍ତମାନ ଏଇ ଗାଁରେ ଯଦି ଆଜ୍ଞା ନେଟୱାର୍କ ନ ମିଳିବ ତାହେଲେ ଏଇ ଛୋଟ ଛୁଆମାନେ ପାଠ ପଢ଼ିବେ କେମିତି? ବିଦ୍ୟାଳୟର ବ୍ୟବସ୍ଥା କରିଦେଲେ ହେବନି। ବର୍ତ୍ତମାନ ଜେନେରେସନ୍ କମ୍ପ୍ୟୁଟର ଗ୍ୟାଜେଟ୍ ସବୁ ୟୁଜ୍ କଲେଣି, AI ଦୁନିଆ ଆସିଗଲାଣି, ଏ ପିଲାମାନେ ଜାଣିବେ କ'ଣ ତାହେଲେ? ତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସୁଚାରୁ ରୂପରେ ଗାଁର ବ୍ୟବସ୍ଥା କରାଯାଉ ଏବଂ ପିଲାମାନଙ୍କୁ ପାଠ ପଢ଼ିବାର ସୁଚାରୁ ବ୍ୟବସ୍ଥା କରାଯାଉ। ଏଠାରେ ଲାଇନ୍ ବି ନାହିଁ, ବିଦ୍ୟୁତର ବ୍ୟବସ୍ଥା କରନ୍ତୁ। ପାଣିର ସୁବିଧା ନାହିଁ, ପାଣିର ବ୍ୟବସ୍ଥା କରନ୍ତୁ। ନେଟୱାର୍କର ସୁବିଧା ନାହିଁ, ନେଟୱାର୍କର ବ୍ୟବସ୍ଥା କରନ୍ତୁ। ଯାହାଫଳରେ ଏଠାରେ ପିଲାମାନେ ମଧ୍ୟ ପାଠ ବି ପଢ଼ିପାରିବେ, କିଛି ଶିଖି ବି ପାରିବେ ଏବଂ ଭଲ ଜୀବନ ଗୋଟେ ସେମାନେ ବିତେଇ ପାରିବେ। କାହିଁକିନା ଆମେ ଏଇ ସ୍ଥାନକୁ ଆସିଲୁ, ବର୍ତ୍ତମାନ ଜୀବନର ପ୍ରଥମ ଥର ଆସିଲୁ ଏବଂ ଏଇ ଗାଁର ଲୋକମାନଙ୍କର ଭଲ ପାଇବା, ଧରଣୀଙ୍କ ପରିବାରର ଭଲ ପାଇବା ଆପଣମାନେ ମଧ୍ୟ ଦେଖିଲେ। ଖରା ତରାରେ ଆମେ ଆସିଥିଲୁ, କିନ୍ତୁ ମାଉସୀ ଆମକୁ ଜବରଦସ୍ତି ଡାକିକି ଖାଇବା ପାଇଁ ଦେଲେ, ଆମ ଭୋକ ଶୋଷ ସବୁ ମେଣ୍ଟେଇଲେ। ତ ଦର୍ଶକ ବନ୍ଧୁ ଇଏ ଥିଲା ଧରଣୀଙ୍କ ପରିବାର। ଆଉ ଆପଣମାନେ ଦେଖିଲେ ଧରଣୀଙ୍କ ପୁରାତନ କୂଅ, ଯାହାକୁ ଗାଁ ଲୋକମାନେ ମିଶିକି ଉଦ୍ଧାର କରିଛନ୍ତି। ତ ମାଉସୀ ଆମେ ଆସୁଛୁ ମୋ ସାଙ୍ଗେ ତାନେ ଆମ ସହ ଆସୁଛୁ, ରୋଜଗାର କରୁଛି। କୋଉଠିକି ଯିବ? ହଁ ଚାଲ ଆମ ସହିତ ଛାଡ଼ିଦେବୁ। ଚାଲ ଗଜନି କରିଦେବେ ତତେ ଧରିକିନା। ଆରେ ତୁମ ପୁଅ ଭଳିଆ ହେଲା, ତୁମେ ଆଶୀର୍ବାଦ ଦେଲେ ଆମେ ଉନ୍ନତି କରିବୁ। ତୁମମାନଙ୍କ ଆଶୀର୍ବାଦ ତ ଆମକୁ ଦରକାର, ଆଉ କ'ଣ? ସେତିକି ତ ଦରକାର। ଖାଇତେ ତ ଦେଲ, ପିଇତେ ତ ଦେଲ, ଆଉ କ'ଣ ଦରକାର ଆମକୁ? ହେଲା ଦୁଃଖ କରୁଛ କି? ଦୁଃଖ କ'ଣ ଖୁସି ତ?
ସେତିକି ଆମକୁ ଦରକାର। ତମେ ଖୁସିରେ ରହିଲେ ଆଶୀର୍ବାଦ ଖଣ୍ଡେ ଦେଲେ ଆମ ସେଇ ପରା ମୁଁ କହିଥିଲି ତୋ ଆତ୍ମା ଚିହ୍ନିଲେ ବାପ ମା ବି ଚିହ୍ନି ପାରେ। ବାସ୍ ହେଁ? ବାସ୍ ଆତ୍ମା ସଇକା ତୁ ବାତ୍ମା ସଇକା ହେଲା ଆଉ। ଜାଣିଲ। ବାସ୍ ହଉ ଆସୁଛୁ ଆମେ ଆସୁଛୁ ମାଉସୀ ଆସୁଛୁ ଆମେ ରହିଲୁ ଆଉ ଥରେ କେତେବେଳେ ଆସିଲେ ତାকে ପେଟ ନାଇଁ ନିହାତି ଆସିବ ପ୍ରତି ବର୍ଷ ଚେଷ୍ଟା କରିବ ଆସିବା ନେକ୍ସଟ ବର୍ଷ ତ ଆସିବୁ ହିଁ ଆସିବୁ କିନ୍ତୁ ଚେଷ୍ଟା କରିବ ବର୍ଷରେ ଆସିବା ନୂଆ ବର୍ଷରେ ଏଇଠି ଆମ ଭୋଜିଟା ନାଇଁ କି ନୂଆ ବର୍ଷରେ ଏଇଠି ଭୋଜି କରୁଛୁ ହଁ ସେଇ କାନ୍ଥଟା ଦେଖାଯାଉଛି ସେଇଟା ଆମର ଧରଣୀ ମୁଣ୍ଡା ଆମର ଦାଦା ବାପ ଦୁଇ ଭାଇ ଯେ ସବୁ ବଂଶଟା ଦେଖ ଆମେ ନା ଉଠି ଯାଇଛୁ ସେଇ ମୁଣ୍ଡକୁ ଆଉ ନାଇଁ ସେତେବେଳେ ପୁରା ଇଏ କୁଆଡେ ଭିତରୁ ବାପା ଡ୍ରାଇଭର ଭିତରୁ ବୋଲେର ଆଣିଛି ଯେ ଭିତରୁ ବୁଲେଇ ଏଠି ବୁଲେଇ ପାଇଲେ ହେଲା ଭିତରୁ ବୁଲେଇ ପାଣି 2 ବୋତଲ ଧରିଲ ପାଣି 2 ବୋତଲ ଧରିଲନି ଚେଷ୍ଟା କରିବା ଆସିବା ପାଇଁ ଚାଲ ମଶା କାରଣ ସହିତ ତୁମେ ଯିବ ଆମ ସହିତ ଚାଲ ବସ ଏଇ ବସା ମଶା ଆଇ ଉଠାବେ ଚାଲ ଚାଲ ଭିଡ଼ିଓ ମଶା ମଶା ବୋ ଏ ଯୋଉ ଧରଣୀ ଘାଟିଟା ଏଇ ଯୋଉ ଆଇଲୁ ଆମେ କୁସ୍ମିତା ଘାଟି ସେଇଟା ନା ଧରଣୀ ଘାଟି ହଁ ଏ ମାଟିଟା ମିଠା ଲାଗେ କି ନା ମାନେ କହନ୍ତି ଲୋକମାନେ ସେ ମାଟିଟା ମିଠା ଲାଗେ ବୋଲି ଧରଣୀ ଘାଟିର ଯୋଉ ମାଟିଟା ମିଠା ବୋଲି କହନ୍ତି ହଁ ମିଠା ଲାଗେ କି ତୁମେ କେବେ ଖାଇକି ଦେଖିଛ ମିଠା ଲାଗେ ତମେ କଣ ତମ ମତାମତ କଣ ମିଠା ଲାଗେ କି ନା ମାଟିଟା ମିଠା ଲାଗେନି ନା ହଉ ତାହେଲେ ଏଇଟା ଗୋଟେ ମିଥ୍ୟା ପ୍ରଚାର ନା ସେଇଟା ଆମେ ଜାଣିବା ପାଇଁ ଚାହୁଁଥିଲୁ କି ଧରଣୀ ମାଟିଟା ଯୋଉ କହୁଛନ୍ତି ଲୋକମାନେ ମିଠା ମାଟି ବୋଲି ଆକ୍ଚୁଆଲି ସେଇଟା ମିଠା ମାଟି ନୁହେଁ ତାକୁ ମିଛ ପ୍ରଚାର ଗୋଟେ କରାହେଉଛି କି ଧରଣୀ ମାଟି ମିଠା ମାଟି ତ ଇଏ ଥିଲା ଧରଣୀଙ୍କର ଜନ୍ମଭୂମି ଏବଂ ବିପ୍ଳବୀ ଧରଣୀଧରଙ୍କର ଇଏ ଥିଲା କୁସ୍ମିତା ଗାଁ ଯୋଉଟା ଆପଣମାନେ ଦେଖୁଛନ୍ତି ଏଇଟା ହେଲା ଧରଣୀ ଘାଟି ଏ ସ୍ଥାନକୁ କୁହାଯାଉଛି ଧରଣୀ ଘାଟି ଆପଣମାନେ ଦେଖିପାରୁଛନ୍ତି ଯୋଉଟା କୁହାଯାଏ କୁସ୍ମିତା ଘାଟି ଧରଣୀ ଘାଟି ଏଇ ସ୍ଥାନକୁ କୁହାଯାଉଛି ତ ଏଟା ଏବେ କୌଣସି ମିଠା ମାଟି ନୁହେଁ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ମାଟି ଆପଣମାନଙ୍କୁ ଦେଖାଉଛି ଦେଖନ୍ତୁ ଇଏ ମାଟି ଯେମିତି ମାଟି ସିଏ ହେଲା ମାଟି ଯେମିତି ଚେର ମୂଳ ଲାଗିଛି ଦେଖନ୍ତୁ ଯେମିତି ଚେର ମାଟି ଇଏ ହେଲା ସେମିତି ମାଟି ଧରଣୀ ଘାଟି ଏ ମାଟିର କୌଣସି ଟେଷ୍ଟ ନାହିଁ ଆପଣଙ୍କୁ ମୁଁ ଖାଇକି ବି ଦେଖାଉଛି ଦେଖନ୍ତୁ କୌଣସି ମିଠା ଅଂଶ ଏ ମାଟିରେ ନାହିଁ ବୁଝିଲା ଏ ମାଟିରେ କିଛି ମିଠା ନାହିଁ ମୁଁ ଖାଉଛି ଯେମିତି ଗୋଟେ ମାଟିର ଟେଷ୍ଟ ସେମିତି ଗୋଟେ ବାଲି ମାଟିର ଟେଷ୍ଟ ପୁରା ଡିଟୋ ସେଇଭଳିଆ ମିଛ ପ୍ରଚାର ଏସବୁ କି ମିଠା ମାଟି ବୋଲି ସମସ୍ତେ କହୁଛନ୍ତି ଏଇଟା ଗୋଟେ ମିଛ ପ୍ରଚାର କୌଣସି ମିଠା ମାଟି ନାହିଁ ପୁରା ମିଛରେ ଲୋକମାନଙ୍କୁ ମାନେ ଅନ୍ଧବିଶ୍ୱାସ ରଖାଯାଇଛି କି ଧରଣୀ ଘାଟି ହେଲା ମିଠା ମାଟି ବିଜୟ ତୁମେ ବି ଖାଇକି ଦେଖ ଦେଖିଆ କୁହ ଏଇଟା ମିଠା ମିଠା ଅଛି ମିଠା ରାଇଟ୍ ଚାଖିକି ଦେଖ ଆଜି ଏଇ ଜିନିଷଟା ଲୋକମାନଙ୍କ ସାମ୍ନାରେ ଆଜି ସେଇଟା ଘଷ ସେଇଟା ହଁ ଚାଟି ପୁରା ଚିକଣ ଚାଖିକି ଦେଖ ଘଷ ଭାଇ ଘଷ ପାଉଡରଟା ବାହାରିବ ମିଠା ଲାଗୁଛି ମିଠା ନାହିଁ ମିଠା ମାଟି ନୁହେଁ ଆମେ ଆଜି ସମସ୍ତେ ଖାଇକି ଭାଇମାନେ ବି ଦେଖନ୍ତୁ ଖାଇକି କହିଲେ ଆମେ ତ ସେଠିକାର ଯେଉଁ ଗାଁର ଯିଏ ଥିଲେ ଆମର ପ୍ରଧାନ ତାଙ୍କୁ ବି ପଚାରିକି ଆମେ ଜାଣିଲୁ କି ଏଇଟା ମିଠା ମାଟି ନୁହେଁ ଗୋଟେ ମିଛ ପ୍ରଚାର ଏଇଟା ଗୋଟେ ଚାଲିଛି କି ମିଠା ମାଟି ବୋଲି ଧରଣୀ ମାଟି କୁସ୍ମିତାର ଘାଟି ମିଠା ମାଟି ବୋଲି କହନ୍ତି ଯେଉଁ ଏଇଟା ଗୋଟେ ମିଛ ଅନ୍ଧବିଶ୍ୱାସ ପ୍ରଚାର ତେଣୁ ଆଜି ତାର ତଥ୍ୟର ରିଭିଲ୍ କରୁଛୁ ଆମେ ଏଇଟା ମିଛ ପ୍ରଚାର ଚାଲିଥିଲା ବୋଲି ଦର୍ଶକ ବନ୍ଧୁ ଏଇ ସ୍ଥାନଟାକୁ କୁହାହେଉଛି ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ଯେଉଁ ଜାଗାଟା ସେଇଟା ହେଉଛି ଧରଣୀ ବନ ଯେଉଁଥିରେ
ଇଂରେଜ ବିରୁଦ୍ଧରେ ଧରଣୀଧର ଏଠାରେ ସବୁ ବୈଠକ ବସାଉଥିଲେ। ଆଉ ଏଇ ଧରଣୀ ବନରେ ତାଙ୍କର ସମସ୍ତ ମିଟିଂ ବସୁଥିଲା। ଦେଖିପାରୁଥିବେ ଆପଣମାନେ, ଏହା ଏକ ଧରଣୀ ବନର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଏହା ହେଲା ଧରଣୀଧରଙ୍କର ସ୍ମୃତିରେ ୟାର ନାଁ ଧରଣୀ ବନ ରଖାହେଇଛି। ଏକ ଆମ୍ବ ତୋଟା, ପୁରା ଆମ୍ବ ତୋଟା, ଆମ୍ବ ବଣ ଦେଖୁଛନ୍ତି, ଖାଲି ଆମ୍ବ ଗଛରେ ଭର୍ତ୍ତି। ଏହାକୁ ଧରଣୀ ବନ କୁହାହେଉଛି। ଦେଖନ୍ତୁ ଏବେ ଭିତରକୁ ଯାଇପାରୁନୁ କାହିଁକିନା ବହୁତ ନଟା ହେଇଛି, କିନ୍ତୁ ବହୁତ ପାଚିଲା ଆମ୍ବ ଫଳିଛି ଦେଖିପାରୁଥିବେ। ଆଉ ଆମ୍ବ ଅଛି ଗଛରେ ବହୁତ। ଆଉ ଏହା ହେଉଛି ଧରଣୀ ବନ। ଏମିତି ଗଛ ଦେଖନ୍ତୁ କେତେ ପୁରାତନ ଗଛ। ଏଟା ଧରଣୀଧରଙ୍କର ସମସ୍ତ ବୈଠକ ହେଉଥିଲା ରାଜାଙ୍କ ବିରୁଦ୍ଧରେ ଆଉ ଇଂରେଜ ବିରୁଦ୍ଧରେ। ଏଇଟା ଆମର ଆମ୍ବ ତୋଡ଼ା, ଭାବୁଛି ବିଜୁ ଗଛ ଆଉ ଏଇଠି ବିଜୁ ଭାଇର ଦେଖନ୍ତୁ ଗଛ କଲେକ୍ସନ୍ ଚାଲିଛି। ସେ ବର୍ତ୍ତମାନ ଆମ୍ବ ଗଛରୁ ଗୋଟେ ନୂଆ ଗଛ ପାଇଛି, ଫୁଲ ଗଛ। ସେ ଗଛଟାକୁ ସେ ଆଣିବା ପାଇଁ ଚେଷ୍ଟା ଚଲେଇଛି। ଆଉ ଗଛଟା ସେ ନିହାତି ନେବ। ସେ ଗଛଟାକୁ ସେ ଆଣିବ। ତ ଦର୍ଶକ ବନ୍ଧୁ, ଏଇଠି ଆମେ ଭିଡ଼ିଓକୁ ଶେଷ କରୁଛୁ। ଆପଣମାନେ ଦେଖିଲେ, ଆପଣମାନଙ୍କୁ ଆମେ ଦେଖେଇଲୁ ଆଜି ଧରଣୀଧରଙ୍କର ଘର, ତାଙ୍କର ଗାଁ ଦେଖେଇଲୁ ବୁଲେଇକି, ଏବଂ ତାଙ୍କ ଜୟନ୍ତୀ ପାଇଁ ପାଳନ କରାଯାଉଥିବା ବ୍ୟବସ୍ଥା ସବୁ ଦେଖେଇଲୁ, କେମିତି ଗାଁ ଲୋକ ମିଶିକି କରୁଛନ୍ତି। ତା ସହିତ ଆମ୍ବ ତୋଟା ଆପଣଙ୍କୁ ବୁଲେଇଲୁ, ଧରଣୀ ବନ ବୁଲିଲେ, ଧରଣୀ ଘାଟି ଦେଖିଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି କିଛି ମଜାଦାର ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ମାତା ରାଣୀ, ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ରହିଲୁ, ବାଏ ବାଏ। ଦର୍ଶକ ବନ୍ଧୁ, ମହାନ ବିପ୍ଳବୀ ଧରଣୀଧର ନାୟକଙ୍କ ସ୍ମୃତିରେ ବନାଯାଇଛି କେନ୍ଦୁଝରରେ ଏକ ବିଶ୍ୱବିଦ୍ୟାଳୟ, ଯାହାର ନାମ ଧରଣୀଧର ବିଶ୍ୱବିଦ୍ୟାଳୟ। ଏବଂ ବିଶ୍ୱବିଦ୍ୟାଳୟ ଭିତରେ ଧରଣୀଧରଙ୍କର ଏକ ପ୍ରତିମୂର୍ତ୍ତି ଅଛି ଏବଂ ଆଉ ଏକ ପ୍ରତିମୂର୍ତ୍ତି ଅଛି ଯେଉଁଥିରେ ମହାବିପ୍ଳବୀ ଧରଣୀଧର ନାୟକ ଠିଆ ହେଇଛନ୍ତି। ତାପରେ କିଛି ବର୍ଷ ହେବ ବନାଯାଇଛି ଧରଣୀଧରଙ୍କ ସ୍ମୃତିରେ, ଧରଣୀଧରଙ୍କ ନାଁରେ ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। କେନ୍ଦୁଝରର ଜେଲୋଡ଼ ଛକରେ ବନାଯାଇଛି ଧରଣୀଧରଙ୍କର ଏକ ପ୍ରତିମୂର୍ତ୍ତି, ଯେଉଁଥିରେ ଧରଣୀଧର ଖଣ୍ଡା ଧରି ଠିଆ ହେଇଥିବାର ଦେଖାଯାଏ। କିଛି ବର୍ଷ ହେବ ଦର୍ଶକ ବନ୍ଧୁ, କେନ୍ଦୁଝର ସହରରେ ଶଙ୍କରପୁର ଠାରେ ବନାଯାଇଛି ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ। ଏକ ସୁନ୍ଦର ଷ୍ଟାଡିୟମଟି ବନାଯାଇଛି, ଯାହା ଭିତରେ ରହିଛି ଧରଣୀଧରଙ୍କର ଏକ ପ୍ରତିମୂର୍ତ୍ତି, ଯେଉଁଥିରେ ସେ ଖଣ୍ଡା ଧରି ଠିଆ ହେଇଥିବାର ଦେଖାଯାଏ। ଏବଂ ଏକ ସୁନ୍ଦର ଷ୍ଟାଡିୟମଟେ ବନାଯାଇଛି, ଯାହାର ନାମ ଧରଣୀଧରଙ୍କ ସ୍ମୃତିରେ ରଖାଯାଇଛି ଧରଣୀଧର ସ୍ପୋର୍ଟସ କମ୍ପ୍ଲେକ୍ସ। ବିପ୍ଳବୀ ଧରଣୀଧରଙ୍କ ସ୍ମୃତିରେ ତାଙ୍କ ଗାଁ କୁସ୍ମିତା ଗାଁରେ ବନାଯାଇଛି ଏକ ସ୍କୁଲଟିଏ। ସ୍କୁଲର ନାମ ହେଉଛି ବିପ୍ଳବୀ ଧରଣୀଧର ଉଚ୍ଚ ବିଦ୍ୟାଳୟ, ଯାହା କୁସ୍ମିତା ଗାଁ ଧରଣୀଙ୍କ ଜନ୍ମସ୍ଥାନରେ ବନାଯାଇଛି। ଏବଂ ସେଇ ଗାଁରେ ମଧ୍ୟ ଧରଣୀଧରଙ୍କର ଏକ ପ୍ରତିମୂର୍ତ୍ତି ରହିଛି, ଯେଉଁଥିରେ ସେ ଖଣ୍ଡା ଧରି ଠିଆ ହେଇଛନ୍ତି। କିଛି ବର୍ଷ ହେବ କେନ୍ଦୁଝର ନେଙ୍କଡ଼ାଗଡ଼ ଛକରେ ଧରଣୀଙ୍କର ଏକ ପ୍ରତିମୂର୍ତ୍ତି ବନାଯାଇଛି, ଯାହା ସେ ଘୋଡ଼ା ଉପରେ ବସିଛନ୍ତି।